ନମସ୍କାର ସାନ ବାବୁ ନମସ୍କାର ଆଉ ମେଞ୍ଜର ବାବୁ ସବୁ ଭଲ ତ ହଁ ଆଜ୍ଞା ଆପଣଙ୍କ ଦ୍ୱାରା ସବୁ ଠିକ ଠାକ ଚାଲିଛି ମା କେମିତି ଅଛି ଭଲ ଅଛନ୍ତି ତାଙ୍କର ସବୁ ଦାୟିତ୍ୱ ଆମର ଏଇ ସୀମା ଉପରେ ହ୍ୟାଲୋ ହ୍ୟାଲୋ ବୁଝିଲେ ସାନ ବାବୁ ଇଏ ମୋର ଏକମାତ୍ର ଭାଣିଜୀ ଆଚ୍ଛା ମା କଣ କରୁଛି ଶୋଇଛନ୍ତି ସାର୍ ମାଙ୍କର ସବୁ କାମକୁ ସୀମା ଆମର ଏକଦମ ଫିଟ୍ ସାର୍ ଧନ୍ୟବାଦ ସୀମା ଯୋଉ କାମ ମୁଁ କରିବା କଥା ସେ କାମ ତମେ କରୁଛ ସାର୍ ସେଇଟା ତମର କର୍ତ୍ତବ୍ୟ ହେଲେ ଆପଣଙ୍କ ପିଏ ହିଁ ଜଏନ୍ କଲା ପରେ ତାର ତ କର୍ତ୍ତବ୍ୟ ଆହୁରି ବଢିଯିବ ସାର୍ ଚାଲନ୍ତୁ ସାର୍ ଭିତରକୁ ଚାଲନ୍ତୁ ଲଞ୍ଚ ଆଣି ଆସି ଆପଣ ଟାଇଟ୍ ଫିଲ୍ କରୁଥିବେ ଚାଲନ୍ତୁ ଭିତରେ ଯାଇ ରେଷ୍ଟ ନେବେ ଆସନ୍ତୁ ଆଜ୍ଞା ଏ ସୋନା ଡାଡୁ ଜିନିଷ ପତ୍ର ନେଇ ଆସିବ ଆଜ୍ଞା ବାହ ଖୁବ ସୁନ୍ଦର ସଜାଇଛି ତ ଏସବୁ ସୀମାର କାମ ସାର୍ ଆପଣ ଫରେନ୍ ଗଲା ଦିନଠୁ ସୀମା ଆପଣଙ୍କ ଘରକୁ ନିଜ ଘର ଭଳି ସଜେଇ ରଖିଛି ଥ୍ୟାଙ୍କ ୟୁ ସୀମା ଖାଲି କଣ ସେତିକି ଆଜ୍ଞା ମୁଁ ସିନା ଆପଣଙ୍କ ମ୍ୟାନେଜର ହେଲେ ସୀମା ଆପଣଙ୍କ ଘର ବାଡ଼ିଠୁ ଆରମ୍ଭ କରି କୋର୍ଟ କଚେରୀ ଏପରିକି ଫ୍ୟାକ୍ଟ୍ରି କଥା ମଧ୍ୟ ବୁଝୁଛି ସାର୍ ତାହେଲେ ମୁଁ ଭାବୁଛି ସୀମା ମୋ ପିଏ ପାଇଁ ପୁରା ଫିଟ୍ ଏ ସାପ ଫଟୋ ତମେ ମତେ ନିଶ୍ଚିତ ଭାବେ ରଖିଛ ଇଡିଅଟ୍ କୋଉ ସାହସ ତମେ ଭୁଲ କଲ ପ୍ରତାପ ବାବୁ ତମେ କଣ ଜାଣିଲ ସାପ ଦେଖି ତାକୁ ସଜ କରିବା ତ ଦୂର କଥା ତା ନାଁ ଶୁଣିଲେ ମଧ୍ୟ ମୁଁ ଘୃଣା କରେ ଆଉ ତମେ ଜାଣିବା ଭୁଲ କଲ କେମିତି ନାଇଁ ସାର୍ ମାନେ ସରି ସାର୍ ମୋର ଭୁଲ ହେଇଯାଇଛି ଆପଣ ସାପକୁ ଘୃଣା କରନ୍ତି ବୋଲି ମୁଁ ଜାଣିନଥିଲି ଖବରଦାର କହିଦେଉଛି ଆଉ ଏମିତି ଭୁଲ କରିବାକୁ କେବେ ଯେମିତି ସାହସ ନ କର ମୋର ଯୋଉଟା ବୁଝିବାର ଥିଲା ତାର ଉତ୍ତର ମତେ ଠିକ ମିଳିଗଲା କି ଉତ୍ତର ମାମୁ ମାନେ ଅମର ବିଦେଶରୁ ଫେରିଲା ପରେ ସାପକୁ ଆଗ ଭଳି ଘୃଣା କରୁଛି ନା ନାହିଁ ମୁଁ ତମ କଥା କିଛି ବୁଝିପାରୁନି ମାମୁ ଶକୁଣି ମାମୁର ହିସାବ ବି କୁରୁକ୍ଷେତ୍ର ଯୁଦ୍ଧ ପରେ ହିଁ ବୁଝି ହେଇଥିଲା ଏଥର ତୋର କିଛି ଅସୁବିଧା ହବନି ମୁଁ ଏଣିକି ନିଜେ ତୋର ସବୁ ସେବା କରିବି ତୋର ସବୁ ଭଲ ବନ୍ଧ ବୁଝିବି ତୁ ଦେଖିବୁ ମା ତତେ ଛାଡ଼ି ମୁଁ ଆଉ କୁଆଡ଼େ ଯିବିନି ତୁ କାନ୍ଦୁଛୁ ମା ମୁଁ ଜାଣେ ତୁ ସିନା ଓଠ ଖୋଲି ମତେ କିଛି କହିପାରୁନୁ ହେଲେ ତୋ ଆଖିର ଲୁହରୁ ମୁଁ ସବୁ କିଛି ବୁଝିପାରୁଛି ଏକ୍ସକ୍ୟୁଜ୍ ମି ଅମର ବାବୁ ଡାକ୍ତର କହିଛନ୍ତି ମାଙ୍କ ଅବସ୍ଥା ଯାହା କାନ୍ଦିଲେ ତାଙ୍କ ହାର୍ଟ ଉପରେ ପ୍ରେସର ପଡିପାରେ ସୀମା ଇଏ ମୋ ମାର ଆଖିର ଲୁହ ମୋ ମାର ଆଖିର ଲୁହକୁ ଡାକ୍ତର ଆଉ ତମଠାରୁ ମୁଁ ବେଶୀ ଭଲ ଭାବରେ ଜାଣେ ସରି ସାର୍ ଠିକ୍ ଅଛି ଦିଅ ମୋ ମାକୁ ମୁଁ ଆଜି ନିଜ ହାତରେ ଖୁଇଦେବି ମୁଁ କଣ କହୁଥିଲି କି ଆପଣ ଏତେ ବାଟରୁ ଆସିଛନ୍ତି ଟିକେ ଫ୍ରେଶ ହେଇ ମାଙ୍କ ପାଖରେ ବସିଲେ ଭଲ ହୁଅନ୍ତା ଠିକ୍ ଅଛି ମା ମୁଁ ଯାଉଛି ଟିକେ ଗାଧେଇ ପାଧେଇ ଆସେ ତାପରେ ଦି ଜଣ ବସି ଗପିବା ସୀମା ମାକୁ ମେଡିସିନଟା ଦେଇଦେବ ଆଉ ତାକୁ ଶୁଏ ଦେଇ ଆସିବ ମୁଁ ଆସିଛି ମେଡିସିନ ଖାଅ ଖାଅ ବୋଲେ କହୁଛି ଖାଇବାକୁ ପଡିବ ସୀମା ଶୁଣ ସୀମା ମେଡିସିନଟା କେମିତି ଖୁଆଇବାକୁ ହୁଏ ତାହା ମୋତେ ବେଶ ଜଣା ମତେ ମେଡିସିନ ଦେ ଶୁଣ ସୀମା ତତେ ଯୋଉ ଭାବରେ ବତେଇଛି ତୁ ଅମରକୁ ସେଇ ଭାବରେ ହାତ ମୁଠାକୁ ନେବାକୁ ଚେଷ୍ଟା କର ଏମିତିକି ନିଜର ତମେ ବେଫିକର ରୁହ ମାମୁଁ ଯଦି ଦରକାର ପଡେ ସୀମା ତା ବିୟୁଟି ବଦଳରେ ଡ୍ୟୁଟି ନିଶ୍ଚୟ ପୁରା କରିବ ତମେ ଖାଲି ଦେଖ ମୁଁ କି ଖେଳ ଖେଳୁଛି ସାବାସ
अमर अमर ए अमर ये जंतु कोने भाई अमर टा कहा को किसी नजणे विदेश रे घटना टा घटे देला कि ये बड़ो हेले भारी दुष्ट हबो अमर अमर बाबू बाथरूम रे छथि विदेश रु सीधा देश को देश रु सीधा बाथरूम को ये पिला दिन अभ्यास तार गलानी बड़ो हेले भारी दुष्ट हबो अमर अमर अरे रुवा कौन एमती अभद्र कपरी घर भीतर को बस जाउछ सीमा कहा को तुम अभद्र बोली कहउछ जानिछ सके डोंट वरी हमने मैडम को हमारा परिचय नहीं दिया तो मैडम शॉर्ट रे प्रेम नाम है मेरा नहीं नहीं प्रेम चोपड़ा वाला नहीं लॉन्ग रे मोर पूरा नाटा हैला प्रियनाथ पति आउ अमर कृष्ण हेले मु सुदामा कौन मैडम क्लियर बुझेला अच्छा अमर ये मैडम के चिन्ह लुन तो ये होची सीमा मो प्राइवेट सेक्रेटरी आम मैनेजर प्रताप बाबू तांको खड़ी ओ आई सी बड़ो हेले भारी दुष्ट चमत्कार सीमा सोना को हम दिन को जलखिया पठेलो ओके सर आउ सांग केमती अछु कोन करूछु तो खबर टिके कह ये भाई पुराना खबर तो मु तते बराबर चिट्ठी जणै छी आ नुवा खबर हला मु गोटे विवाह जगजग संस्था माने प्रजापति घट सूत्र ऑफिस कर छी वाह भलो कथा आउ निज पई बोधे गोटे ठीक कर सालोनी हम नाही रे सांग मते बाहाबा को कहू छी राजी होनांती मो बाटो देखि सब झियो जाउचंती एले मो घाटर गोटाय बोली कहि रहनांती ए सुन तू जदी कहबू तो पाई गोटे नछा झियो ठीक कर देबी ना थाओ मो पाई तो चिंता करिया दरकार नै बाबू नमस्कार अरे तीनोजा तमे कोन एबे गारो आसिलो हां बाबू आपण आछन सुन देखा करबे चली आसिले ओहो तमे काई के कष्ट करियते बेटा आसिलो मु कोन तमे पाखो जाई न थादे ठीक कथा कहउछन आ गया आपण पर हम मालिक अन्न दाता आ ताछरा सप्ताह थरे आसी मां सांतन को देखा करि न गले मु को रही परुची आ आज जते बेर आपण आछन मु न आसी रही पाथें किमती एई नियो ता गया आपण को बिलर जो आळू बिक्री हेतिला सेई टंका अच्छा सुन दिनोजा तमे आज ठू मते मालिक बोली कहिबनी मु तो तमरी भले जने साधारण मणिस आ मु भौची केवल तमरी मन को आशीर्वाद जोगु मु भल्ले भल्ले विदेश पाठ पढा सारी फेरिसि पाल्ली अच्छा दिनोजा तम देहपा आ गां खबर सब भलो त हां आकिया तबे मु कोन कहुथिले कि बड़ शांति थिले बोली सिना आपर किछि जानु नथिले कि बुझि नथिले हेले एथर टिके निजे संपत्ति बाड़ी पर आखि पकांतु हो हेला आसुदा रब्बा दिन मु गां को जिबि हां बाबू गां लोक माने भी आपन देखिया को अनै बसछंती मु आछ आकिया किंतु तमे कोने सांगे साथ फेरि जिवो काहे दिने दिन रहि कि जाउ न रहिबा को इच्छा थिले भी से सीताटा को एका छाड़ी कोन कोठी रहि होची मु जाउची बाबू सीता तने एका थिबो एरी ए सीताटा की दिनो जा को नातुनी पूजा भक्ति रे संतुष्ट कि नहीं मु जानिनी तेबे जे जे कहंती मो ग्रह दोष अछि आ जो दिन आपण नीचे सर्प रूप रे आसी मो पूजा खिर ग्रहण करिवे से दिन मो ग्रह दोष कटि जिवो हेले प्रभु मु त सब दिन आपण कर पूजा करि आसु छी आपण ही जानंती केबे मोर से सुदिन आसीबो
ଆରେ ମାଉସୀ ଉଠେଇ ପାରିବୁନି ତ ଏତେ ଜାଳ କାଇଁ ଗୋଟଉଥିଲୁ କଣ କରିବି ଲୋ ଝିଅ ଜାଳ ଦିଟା ନ ଗୋଟେଇଲେ ରାନ୍ଧିବି କେମିତି କହିଲୁ ହଉ ହଉ ନେ ଧଇଲୁ ଧ ଦେ ମତେ ଦେ ମୁଁ ତତେ ତୋ ଘରେ ପହଞ୍ଚେଇ ଦେବି ଚାଲ ଚାଲ ତୋ ଜାଳ ରହିଲା ମୁଁ ଏଥର ଆସୁଛି ହାତରେ ତତେ କୋଟି ଫର୍ମା ଦେଇ ନାଇଁ ନାଇଁ ହବନି ହବନି କାହିଁକି ହବନି ତୁ ଗାର ମାରି ଦେଇଛୁ ଠିକ୍ ଅଛି ମୁଁ ଆଉ ଥରେ ଖେଳିଦେବି ନାଇଁ ନାଇଁ ସେଟା ଚଳିବନି ଭାରି ସେଡ଼େ ହେଲୋ ହେଇ ମୁଁ ତତେ ତେଣେ ଗାଁଟା ସାରା ଖୋଜି ଖୋଜି ଥକି ଗଲିଣି ଆଉ ତୁ ଏଠି ଚଟା ଖେଳୁଛୁ ଓହୋ ଚାଲୁ ମୋ ସାଙ୍ଗେ ଟିକେ ଆମ ଘରୁ ଚାଲୁ କାହିଁକି କାହିଁକି କ'ଣ ମୁଁ ପରା ସକାଳୁ ମନ୍ଦିରକୁ ଯାଇଥିଲି ଫେରୁ ଫେରୁ ଏତେ ଡେରି ହେଇଗଲା ଜେଜେ ଯଦି ସହରରୁ ଗାଁକୁ ଫେରି ଆସିଥିବେ ଏକା ଦେଖିଲେ ଗାଳି ଦେବେ ଓ ବୁଝିଲି ତୁ ସବୁଯାକ ଦୋଷ ମୋ ମୁଣ୍ଡରେ ଲଦିଦେଇ ନିଜେ ଖସିଯିବୁ ମୁଁ ଯାଇପାରିବିନି ହଉ ନ ଯା ହେଲେ ତୋ ସାଙ୍ଗ ଗାଳି ଖାଇଲେ ତତେ ଭଲ ଲାଗିବ ତ ହଉ ଚାଲେ ତୋର ତ ସବୁବେଳେ ଖାଲି ସେଇ କଥା ଆମେ ଖେଳିବା ଜେଜେ ତମେ କେତେବେଳେ ଆସିଲ ମୁଁ ଯେତେବେଳେ ଆସେ ତୁ ଆଗ କହ ଘର ଦୁଆର ମେଲା ପକେଇ ଦିନ ଦି ଘଡ଼ି ଯାଏ କୁଆଡ଼େ ବୁଲୁଥିଲୁ ମନ୍ଦିର ସୀତା କାଞ୍ଚନ ଆମେ ମନ୍ଦିର ଯାଇନଥିଲୁ ହଁ ଜେଜେ ମୁଁ ତତେ ପଚାରୁନି କାଞ୍ଚନ ମୁଁ ଜାଣିଛି ତମେ ଦିଟା କେତେ ଭଲ ପିଲା ଚାଲିଲା ଶଗରେ ହାତ ଦବନି କି ମାଛି କି ମୋ ବୋଲି କହିବନି ଓ ଜେଜେ ତମେ ତ ଜାଣିଛ ମୁଁ ଗୋଟେ ଜାଗାରେ ଥ ହେଇ ବସିପାରିନି ସେଇଥିପାଇଁ ସକାଳୁ ସକାଳୁ ମନ୍ଦିର ନା କହି କା ଗୋଟାକ ଯାକ ବୁଲି ବୁଲିକି ଆସୁ ସେଇଥିପାଇଁ ତ କହୁଛି ଗାଁ ସରପଞ୍ଚ ନିର୍ବାଚନରେ ଠିଆ ହବା ପାଇଁ ଖାଲି ସରପଞ୍ଚ କାହିଁକି ଏକାଥରେ ଏମଏଲଏ ପାଇଁ ଛିଡ଼ା ହେବି ଆଉ ତାପରେ ମନ୍ତ୍ରୀ ହେଇଯିବୁ ଆଚ୍ଛା ସୀତା ମୁଁ ଯାଉଛି ହଁ ଯୋଉଥିପାଇଁ ତ ଶିକା ଶିକେଇ ଆସିଥିଲ ସେ କାମ ତ ହେଇଗଲା ଆଉ ରହିବୁ କାହିଁକି ଯା ହଉ ଜେଜେ ଆଚ୍ଛା ମୁଁ ଯାଉଛି ସଞ୍ଜବେଳକୁ ଆସିବି ହଁ ହଁ ଆସିବୁ ଏଇ ନିଅ ଜେଜେ ଝିଅଙ୍କ ବେଲପତ୍ରୀ ସେଇ ଶିବଶଙ୍କରକୁ ଭରସା କରି ତାଙ୍କରି ପାଦ ତଳେ ତତେ ସମର୍ଥି ଦେଇ ସେହି କେବଳ ଜାଣନ୍ତି ତୋର ଗ୍ରହ ଦୋଷ କେବେ କଟିବ ଆଚ୍ଛା ଦିଦି ତମେ ତ କହିଥିଲ 17 ବର୍ଷ ଯାଏ ମୋ ଗ୍ରହ ଦୋଷ ଘାଟି ଅଛି ଆଉ ଠାକୁର ଯୋଉଦିନ ମୋ ପୂଜା କ୍ଷୀର ନିଜେ ଗ୍ରହଣ କରିବେ ସେଦିନ ମୋ ଗ୍ରହ ଦୋଷ କଟିବ ହେଲେ ଏ ଜାଗର ଦିନ ତ ମୋତେ 17 ବର୍ଷ ପୁରୁଛି କିନ୍ତୁ ଠାକୁର କାହିଁ ମୋ ହାତରୁ କ୍ଷୀର ତ ପିଇଲେନି ପିଇବେ ମା ନିଶ୍ଚୟ ପିଇବେ ତୁ ଯଦି ଆଜି ଯାଏ ଭକ୍ତିରେ ତାଙ୍କୁ ପୂଜା କରି ଆସୁଥିବୁ ସେ ତୋ କଥା ନିଶ୍ଚୟ ଶୁଣିବେ ମା ଆଚ୍ଛା ଜେଜେ ତମ ମାଲିକ ବିଦେଶରୁ ଫେରିଲେ ହଁ ମା ଆଜି ଫେରିଲେ ଆଚ୍ଛା ଜେଜେ କହିଲ ତମ ମାଲିକ କେମିତି ଲୋକ ଅମର ବାବୁ ଦେବତା ତୁଲ ଲୋକ ଠିକ ବଡ଼ ସାନ୍ତଙ୍କ ପରି ଠାକୁରେ ତାଙ୍କୁ କୋଟି ପରମାଇ ଦିଅନ୍ତୁ ତାକୁ ଦେଖିଲେ ତୁ ବଳେ ଜାଣିପାରିବୁନି ଏଇ ରବିବାର ଦିନ ତ ସେ ଗାଁକୁ ଆସୁଛନ୍ତି ଆଚ୍ଛା ଏଇ ରବିବାର ଦିନ ଆସୁଛନ୍ତି ଗାଁକୁ ଯାଇନଥିଲେ ଚଳିନଥାନ୍ତା ଆରେ ତୁ ତ ସେଦିନ ଥିଲୁ ତୋ ସାମ୍ନାରେ ଦିନଯାକ କହିଲେ ରବିବାର ଦିନ ଗାଁକୁ ଯିବା ପାଇଁ ନଗଲେ କଥାଟା ଖରାପ ହବନି ତୁ ତୋର ଗାଁକୁ ଯାଇକି ମସ୍ତି କର ମୁଁ ଏଠି ବସ୍କେ କିଣିବ ଜାଙ୍ଗା ଆଉ ତୁ ଘର ଜଗେଙ୍ଗା ଆବେ ଘର ଜଗିବୁ କଣ ଆଉ ଏ ଘର କଣ ତୋ ଘର ନୁହେଁ ତତେ ଏତେ କରି ବୁଝେଇଲି ହେଲେ ତୁ କଣ ବୁଝିବା ଲୋକ ଶୁଣ ଏବେ କିନ୍ତୁ ମୁଁ ତତେ ସଫା ସଫା କହିଦେଉଛି ତୁ ଯଦି ପ୍ରକୃତରେ ମୋ ସାଙ୍ଗ ହେଇଥିବୁ ନା ମୁଁ ଗାଁରୁ ଫେରିଲା ବେଳକୁ ତୁ ତୋ ଭଡ଼ା ଘର ଛାଡ଼ି ଯେମିତି ଏଇଠି ଥିବୁ ଆରେ ମୁଁ ଏଠି ରହିଲେ ମୋ କାମ ଫାମ ସବୁ କେମିତି ହବ ସେ କାମ ଫାମ ସବୁ ଛାଡ ଆରେ ତତେ ଏତେ ଥର କହିଲେଣି ମୋର ଏତେ ବଡ଼ ବିଜନେସ୍ ଆଉ ସମ୍ଭାଳିବା ପାଇଁ କେହି ନାହିଁ ତୁ ଆଜିଠୁ ଏଇ ଘରେ ରହିବୁ ଆଉ ମୋର ବିଜନେସ୍ ସମ୍ଭାଳିବୁ ଏଇନେ ବ୍ଲାଙ୍କ ଚେକ୍ ତୋର ଯେତେବେଳେ ଯାହା ଦରକାର ମନ ମୁତାବକ ଖର୍ଚ୍ଚ କରିପାରିବୁ ତୁ ବଡ଼ ହେଲେ ଭାରି ଦୁଷ୍ଟ ହବ ଆଉ ଦେଖ ସାଙ୍ଗ ମୁଁ ମୋ ଧନ୍ଦାରେ ଏକଦମ ଖୁସି ଅଛି ତୁ ଯଦି କହୁଛୁ ମୁଁ ଏଠି ରହିବି ମତେ ଏ ଝାମଲାରେ ପକା ନାହିଁ ଦେଖ ସାଙ୍ଗ ଚେକ୍ ଦେଇକରି ବ୍ୟାଙ୍କରୁ 1 ଲକ୍ଷ କି 5 ଲକ୍ଷ ଉଠେଇ ଆଣିବି ହେଲେ କୋଉ ଚେକ୍ ଦେଇକରି କୋଉ ବ୍ୟାଙ୍କରୁ ତମ ଭିତରେ ଯୋଉ ଦୋସ୍ତି ଅଛି ତାକୁ ଉଠେଇବି ହଁ ଚେକ୍ ଟା ତୋ ପାଖରେ ଥାଉ ସାଙ୍ଗ ଧନଟା ମୋ ପାଇଁ କେବେ ବି ବଡ଼ ନୁହେଁ ମନଟା ବଡ଼ ସବୁ ଯାଉ ତୋ ମୋ ଦୋସ୍ତି ଥାଉ ଆଚ୍ଛା ବାବା ମୁଁ ହାରିଲି ତୁ ଜିତିଲୁ ଏଥର ମୋ ଡେରି ହେଲାଣି ମୁଁ ଗାଁକୁ ଚାଲିଲି ଶୁଣ ମା କଥା କେତେ ବୁଝୁଥିବୁ ଥାଉ ଥାଉ ତୋର ମାଉସୀ କଥା ଜମା ଚିନ୍ତା କରିବା ଦରକାର ନାହିଁ ଚାଲ ଚାଲ ମୁଁ ତତେ ଯାହା ଯାହା କହିଛି ତୁ ଠିକ ସେମ୍ ସେମିତି କରିବୁ ନହେଲେ ଏ ସୁଯୋଗ ଥରେ ହାତ ଛଡା ହେଇଗଲେ ଜାଣ ମୋର ମାତୃ ଗଲା ମୁଁ ଏତେ କଚ୍ଚା ଖେଳାଳି ନାହିଁ ମାମୁଁ ମୁଁ ଏମିତି ବଲ୍ ପକେଇବି ଯେ ଅମର ବାବୁ ବୁଝିବା ପୂର୍ବରୁ ବୋଲ୍ଡିଂ ସାରିଥିବେ ସଫାସ ମାମୁଁ ଏଇ ସେମାନେ ଆସିଗଲେ ଏ ଜନ୍ତୁ କଣ ଏଠି ମେଢ ମାର୍କା ଖଡ଼ା ହେ ତୋ ସାଙ୍ଗ ଗାଁକୁ ଯାଉଛି କି ଆଜ୍ଞା ସୀମା ଆପଣ ସାର ଗାଁକୁ ଯାଉ କିନ୍ତୁ ସୀମାର ଗାଁରେ କଣ କାମ
ଆଜ୍ଞା ସୀମା ଯେତେବେଳେ ଆପଣ ଗାଁର ସମସ୍ତ ସମ୍ପତ୍ତି ବାଡ଼ି ଦେଖାଶୁଣା କରୁଛି ଇଏ ତ ତା ପାଇଁ ଗୋଟେ ସୁଯୋଗ ସେ ନିଜେ ଥରେ ଗାଁର ସମସ୍ତ ସମ୍ପତ୍ତି ବାଡ଼ି ଦେଖି ଆସିଲେ ବୁଝାବୁଝି କରିବା ପାଇଁ ସୁବିଧା ହବ ଠିକ୍ ଅଛି ଆଚ୍ଛା ମୁଁ ଆସୁଛି ନମସ୍କାର ସତରେ ମୁଁ ଆଜି ଗାଁକୁ ଆସି ଆଉ ଆପଣମାନଙ୍କୁ ଦେଖି ମତେ ବହୁତ ଖୁସି ଲାଗୁଛି ଆଉ ଆପଣମାନେ ଭଲ ଅଛନ୍ତି ତ ହଁ ବାବୁ ଆମେ ତ ଭାବୁଥିବୁ ଆମର ଆଜି କେଡ଼େ ବଡ଼ ଭାଗ୍ୟ ଆପଣଙ୍କ ପାଦ ଏ ଗାଁରେ ପଡିଲା ହେଲେ ବାବୁ ଏ ଗାଁ ତ ବଡ଼ ସାନ୍ତଙ୍କର ଜୀବନ ଥିଲା ଆଉ ହେଲେ ଆପଣ ତ ଗାଁକୁ ଆଉ ଆମକୁ ପୁରାପୁରି ଭୁଲିଗଲେ ନାଇଁ ମଉସା ଗାଁ ହେଲା ମା ମାକୁ କଣ କେହି ଭୁଲିପାରେ କଥା ପରେ କଥା ଟିକେ କହିଲେ ବାବୁ ବାପା ଗଲା ପରେ ଯେମିତି ହେଲେ ମତେ ଗାଁକୁ ଆସିବାକୁ ପଡିବ ତମେ ହେଲେ ଅତି ମୋର ଜଣାଶୁଣା ଲୋକ ତମମାନଙ୍କୁ ଛାଡ଼ିଦେଲେ ମୁଁ ଚଳିବି କେମିତି ହେଲେ ବାବୁ ଆମ ମନରେ ଟିକେ ଦୁଃଖ ରହିଗଲା କି ଦୁଃଖ ହେଲି ଦାଦା ହଁ ବାବୁ ଗାଁ ଲୋକ ଜାଣିଲେ ନାହିଁ ପ୍ରଜାପାଟକ ଖାଇଲେ ନାହିଁ କି ନେଲେ ନାହିଁ ସାତ ଖଣ୍ଡ ଗାଁରେ ପାଇଦ ଶୁଭିଲା ନାହିଁ ଆପଣ ସେମିତି ଖାଲି ଖାଲି ବୋହୁ ସାନ୍ତାଣୀକୁ ନେଇକି ଗାଁକୁ ଚାଲି ଆସିଲେ ହଁ ଆଜ୍ଞା ବାବୁ ସାନ୍ତେ ଥିଲେ ଏକଥା କଣ କରେଇ ଦେଇଥାନ୍ତେ ତମେ କିଛି ନ ଜାଣି ନ ଶୁଣି ମତେ ଭୁଲ ବୁଝୁଛ ଇଏ ତମ ବୋହୁ ସାନ୍ତାଣୀ ନୁହନ୍ତି ଇଏ ହେଉଛି ସୀମା ମୋ ପ୍ରାଇଭେଟ ସେକ୍ରେଟାରୀ ମୋ ପାଖରେ ଚାକିରି କରନ୍ତି ତମମାନଙ୍କ ଆଶୀର୍ବାଦ ନ ନେଇ କି ତମମାନଙ୍କ ଅଜାଣତରେ ମୁଁ କଣ କେବେ ବାହିପାରେ ଗାଁ ଲୋକଙ୍କ ସାଙ୍ଗେ ଗପୁଥିଲେ ଗପୁଥିବେ ଚାଲନ୍ତୁ ଭିତରକୁ ଯିବା ଆରେ ନଟ ଆଜ୍ଞା ବାବୁଙ୍କ ଜିନିଷ ଗାଡ଼ିରୁ ନେଇଆ ଆଜ୍ଞା ବାବୁ କାଲି ଜାଗର ଅମେଶା ଗାଁରେ ମେଳା ବସୁଛି ଭଲ କଥା ମେଳା ଦେଖିବା ମେଳା ଦେଖିବେ ଯେ ହେଲେ ମୁଁ ଦକ୍ଷିଣ ପଟ ଖମାର କୋଠିଆକୁ ଖବର ପଠେଇ ଦେଇଛି ସେ ସକାଳୁ ଆସି ମାଳିବିଲ ପାଖରେ ଆପଣଙ୍କୁ ଅନିଶା କରିଥିବ ଆପଣ ଗଲେ ଆପଣଙ୍କୁ ସେ ଦକ୍ଷିଣ ପଟ ଚକ କଥା ବୁଝେଇ ଦବ ହଉ ଆଉ ଫେରିଲା ବେଳେ ଯଦି ମନ ହୁଏ ତାହେଲେ ଆପଣଙ୍କୁ ସେ ପୂର୍ବପୁରୁଷ ଅମଳର ମହଲଟା ବି ବୁଲି ଦେଖି ଆସିବେ ଆଉ ସଞ୍ଜକୁ ଫେରିଲେ ମେଳା ଦେଖିବାକୁ ଯିବେ ଆଚ୍ଛା ବାବୁ ବଡ଼ସାନ୍ତେ ଯୋଉ ଘରେ ରହୁଥିଲେ ସେଇ ଘରେ ଆପଣ ରହିବା ବନ୍ଦୋବସ୍ତ କରିଦେଇଛି ଭଲ କରିଛ ନଟ ଆଜ୍ଞା ବାବୁଙ୍କ ଜିନିଷପତ୍ର ନେଇ ସେଇ ଘରେ ରଖିଦେବା ଆଜ୍ଞା ଆଜ୍ଞା ମୁଁ ଆସୁଛି ବାବୁ ମ୍ୟାଡାମଙ୍କ ବ୍ୟାଗ୍ ନେଇକି ଆପଣଙ୍କ ରୁମ୍ରେ ରଖିଦେବି ନା ମ୍ୟାଡାମଙ୍କ ପାଇଁ ଅନ୍ୟ ରୁମ୍ର ବନ୍ଦୋବସ୍ତ କର ଆମେ ଦୁଇ ଜଣ ଏକାଠି ରହିଥିଲେ କଣ କିଛି ଅସୁବିଧା ହେଇଥାନ୍ତା ମୁଁ ତ ଆପଣଙ୍କ ପିଏ ପିଏ କେବଳ ଅଫିସରେ ପାଖାପାଖି ରୁହନ୍ତି ବେଡରୁମ୍ରେ ନୁହେଁ ଓକେ ହ୍ୟାଲୋ ହଁ ମାମୁ ଶୁଣ ତମ ପ୍ଲାନ୍ ସବୁ ବେକାର ହେଇଗଲା ବର୍ତ୍ତମାନ ଅମର ଅଲଗା ରୁମ୍ରେ ଆଉ ମୁଁ ଅଲଗା ରୁମ୍ରେ ଆଚ୍ଛା ତେବେ ତମର ଆଗକୁ ପ୍ରୋଗ୍ରାମ କଣ କାଲି ସକାଳୁ ଅମର ତାଙ୍କ ଦକ୍ଷିଣ ପଟ ଖମାରାଡ଼ି ଯାଉଛନ୍ତି ତାହେଲେ ତତେ ଗୋଟେ କାମ କରିବାକୁ ପଡିବ କଣ ମାମୁ ତୁ ମଧ୍ୟ ଯେମିତି ହଉ ତା ସହିତ ଯିବୁ ନହେଲେ ମୋର ସବୁ ପ୍ଲାନ୍ ବେକାର ହେଇଯିବ ଠିକ୍ ଅଛି ବାକି ଆଗକୁ ଯାହା ଯେମିତି କରିବା କଥା ମୁଁ କରିବି ଓକେ ମୁଁ ଦେଖିବି ଅମର ତମେ କେତେ ଦିନ ମୋ ଜାଲରୁ ଖସି ଖସି ଚାଲିଥିବ ମତେ ଡକିଥିଲେ ବସ୍ ଶୁଣ ମାଲୁଆ ତୁ କାଲି ଅମର ଗାଁକୁ ଯିବୁ ଅମର ସହିତ ଗୋଟାଏ ଝିଅ କାର୍ରେ ଯାଉଥିଲା ବେଳେ ତୁ ସେମାନଙ୍କୁ ଧରି ନେଇ ଗାଁ ମୁଣ୍ଡରେ ଥିବା ଡାକ ବଙ୍ଗଳାରେ ଗୋଟାଏ ରାତି ବନ୍ଦ କରି ରଖିଦେବୁ ଶୁଣ ଗାଡ଼ିର ନମ୍ବର ହଉଛି 0024163 ଆଉ ଗାଡ଼ିର ରଙ୍ଗ ହଉଛି ଧଳା ଏଇ ନେ 10,000 ବାକି 10,000 କାମ ସରିଲା ପରେ କାଲି କାମ ହେଇଗଲା ବୋଲି ଜାଣୁଛୁ ବସ୍ ଯା ଯାହା ହଉ ତମ ସାଥିରେ ଦେଖା ହେଇଗଲା ଅନେକ ଦିନ ହେଲା ତମ ସାଥିରେ ଦେଖା ହେଇନଥିଲା ମୁଁ ବି ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଅନେକ ଦିନ ଖୋଜୁଥିଲି କୋଉ କଥା ଆପଣ ସୀତାର ଯାତ୍ରା ଦେଖି କହିଥିଲେ 15 ବର୍ଷ ବୟସରେ ତାର ସର୍ପାଘାତ ଯୋଗ ଅଛି ସେସବୁ ଜନ୍ମ ଜନ୍ମାନ୍ତର କଥା ଦିନ ବନ୍ଧୁ ସେଇଥିପାଇଁ ତ ଆପଣଙ୍କ କଥା ମାନି ସୀତା ପ୍ରତି ସୋମବାର ଦେଉଳକୁ ଯାଇ ମହାପ୍ରଭୁଙ୍କୁ କ୍ଷୀର ଅର୍ପଣ କରୁଛି ହେଲେ ଆପଣଙ୍କ କଥା ଅନୁଯାୟୀ ସୀତାର ଆଜି 108 ସୋମବାର ପୁରୁଛି ଆଜି ପୁଣି ଜାଗର ଅମାବାସ୍ୟା କାହିଁ ମହାପ୍ରଭୁ ତ ସର୍ପ ରୂପରେ ଆସି ତା ପୂଜା କ୍ଷୀର ଗ୍ରହଣ କଲେନି ତେବେ କିଏ କଣ ତା ପୂଜାରେ ସନ୍ତୁଷ୍ଟ ନୁହନ୍ତି ତମେ ସେମିତି କାହିଁ ଭାବୁଛ ସେ ହେଉଛନ୍ତି ଭୋଳାନାଥ ତପେ ବର ନହେଲେ କୋପେ ବର କେତେବେଳେ ଯେ ତାଙ୍କର ନିଦ ଭାଙ୍ଗିବ ସେ କଥା ସେ ହିଁ ଜାଣନ୍ତି ହେଲେ ମୋର ବିଶ୍ୱାସ ସେ ନିଶ୍ଚୟ ସୀତାମାର ଡାକ ଶୁଣିବେ ଆଚ୍ଛା ଆସିତ ଜାଗର ଅମାବାସ୍ୟା ଦେଖ ଆଜି କଣ ହଉଛି ସୀତାମା କାହିଁ ମନ୍ଦିରକୁ ଯାଇଛି ଭଲ ହେଲା ମୁଁ ବି ମନ୍ଦିରକୁ ଯାଉଛି ସେଇଠି ସୀତାମାତ୍ରେ ଦେଖା ହେଇଯିବ ଚାଲନ୍ତୁ
सीता मा ठाकुर आज तो गुहारी शुणी तो पूजार से संतुष्ट हो तू लागि करथिला क्षीर से ग्रहण करी तते सर्पदंशन जोग मुक्त कर मोर खाली एति की प्रार्थना प्रभु आपण का आशीर्वाद ए बापा मा छेंडो झेटा प्रति सब दिन थाउ प्रभु मोर आउ किछि लोडा नाही नट नट कौन है आज्ञा सीमा को डाक डेरी गला बाबू सी जाए रेडी आप जानी ना आज्ञा झील पिला तो सजबाज हो डेरी लगे अरे मुझे कथ दी जो ठीक समय न पहुंचे दिनुज अन्न मैंने मत खराब भावे तू कहीदबू डेरी बाबू एका चली गले बचीगला जंतु की जानवर हितले तमे कोन एठी के आस्था तो भारी तो स्टाइल कथा कहू छ ओ सहरी बाबू परा कुह काई डाकिलो कथा कोन की ओ गाड़ी रो स्टार्ट ता बंधी जी छी जइते ठेल दे थन तो गाटा स्टार्ट हे जंता अच्छा तमे बुधे माते तमे पियन भाबू छ कि कोठिया भाबू छ नै से कथा न होए आउ को कथा निजे त बे सिकड़िया हि स्टाइल ले बाहरी आसी छ ताहले में के खतरा गाड़ी काई चढ़ु छ स्टार्ट होनी तो कोपाड़े दियो हे मु त गाड़ी फड़ी ठेली पारिबिनि मु चलली मते सहरी स्टाइल देखौ छथि ए सुन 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 गाड़ी न ठेले नै मोर उडे छोटिया काम कर देबो छोटो एति के छोटो हेले करि परिबि ताठो बडो काम करि परिबि नि अच्छा तमे दिनबंधु दासन को चिन्छ नै दिनबंधु दासन को मु काई चिन्हिबि तमे मठु बेसी चिन्हिथिबो नै से कथा न होय जे ताको कहि देबो अमरों को गाटा पाटर खराब हि जे भारी त स्टाइल बाबू बाबू आपण सान बाबू सान बाबू मु जानी पालिनि मोर भूल हेइ जाइछि आपण गाडी बसंतु म ठेली दउछि संगे संगे स्टार्ट हेइ जइबो आपणे कथा जम्मारु जेजे को कहिबेनि जेजे नहले जेजे मते बिगडिबे ओहो तमे ताले सीता ना आपण केमिति मोना जानिनि तमे जेते जानी पाला मु सान बाबू बोली मु बि सिंते जानी पाली तमे सीता बोली हारी त स्टाइल रे चालन त म ठेली दउछि अच्छा अरे बा गाड़ी तुमको देखु देखु डर स्टार्ट हो गणे आउ ठेलिबो कोन आसो गाड़ी बसो मु तुमको गारे छाड़ देबी किंतु ओहो बसो ना नले जाजन कह देबी आसो बाबू संगे सीता ओ बुझीगली बुझीगली
ଚାଲ କାଲି ସକାଳେ ପ୍ରତାପ ବାବୁ ଆସିଲେ ତାକୁ ବାକି ଟଙ୍କାଟା ନେଇଯିବା। ଚାଲ ଚାଲ କାହିଁ କିଛି ତ ଜଳୁନି। ଗାଉଲି ଝିଅ ହେଲେ ମଧ୍ୟ ମୋ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ ତମେ କେବେ ହେଲେ ମୋ ଦେହ ନେଇ ଖେଳି ପାରିବନି। କଣ କରିବ ବାଜେ କଥା, ମୁଁ ସେମାନଙ୍କୁ କେବେ ଦେଖିନି କି ଜାଣିନି, ଆଉ ମୁଁ ଏତେ ଶସ୍ତା ନୁହେଁ ଯେ ଝିଅମାନଙ୍କ ଜୀବନ ନେଇ ଖେଳିବି। ମୁଁ ତମକୁ ହାତ ଯୋଡୁଛି ସାନ ବାବୁ, ତମେ ମତେ ଦୟା କର। ମୁଁ ସାମାନ୍ୟ ଗୋଟିଏ ମଫସଲି ଝିଅ, ଥରେ ବଦନାମ ହେଇଗଲେ ମୋ ଜୀବନ ନଷ୍ଟ ହେଇଯିବ, ମୁଁ ମୁଣ୍ଡ ଉଠେଇ ବାଟ ଚାଲିପାରିବିନି, ଗାଁରେ କାହାକୁ ମୁହଁ ଦେଖେଇ ପାରିବିନି, ମୁଁ ମରିଯିବି, ତମେ ମତେ ଛାଡି ଦିଅ। ଓହୋ ସୀତା, ମତେ ବିଶ୍ୱାସ କର, ମୁଁ ସେମାନଙ୍କୁ କେବେ ବି ଜାଣିନି କି କୌଣସି ପ୍ରକାର ମନ୍ଦ ଉଦ୍ଦେଶ୍ୟ ତମ ପ୍ରତି ମୋର ନାହିଁ। ତାହେଲେ ଆମେ ଏବେଠୁ ମୁକୁଳିବା କେମିତି? ରାତି ହେଇଗଲାଣି, ଯଦି ତମର କିଛି ଉଦ୍ଦେଶ୍ୟ ନାହିଁ ତାହେଲେ ତ ବାହାରିବା ପାଇଁ ଉପାୟ ଖୋଜ, ସେ ଯେ ସିଆଡେ ବ୍ୟସ୍ତ ହଉଥିବେ। ଆରେ ବାବା, ମୁଁ ସେଇ କଥା ହିଁ ଭାବୁଛି, ବାହାରିବାର ବାଟ ମତେ ଜଣା ନାହିଁ କି କୌଣସି ଉପାୟ ମଧ୍ୟ ଦିଶୁନି। ଆମକୁ ଯେମିତି ହେଲେ ସକାଳ ଯାଏ ଅପେକ୍ଷା କରିବାକୁ ପଡିବ। ସକାଳ ଯାଏ? ତା ଛଡା କିଛି ଉପାୟ ବି ନାହିଁ, ତମେ ଯାଅ ସେଠି ଖଟ ଅଛି ଶୋଇପଡ। ଆରେ କିଛି ବ୍ୟସ୍ତ ହବାର ନାହିଁ, ଯାଅ ଶୋଇପଡ। ସୀତା, ଝଡ଼ ଥମିଗଲାଣି, ତମେ ଏଥର ଶୋଇପଡ। I love you।
ମନେ ମନେ ତୋ ପରି କିଶୋରୀ ଜଣେ ନଦୀ ହୋଇ ଜୀବ ବହି ରାବଣେ ଅବାପ ଗୁଣେ ଜହ୍ନ କିରଣ ଲାଜେ ଯାଏ ତୋ ଦେହ ଛୁ ଛୁ ଜହ୍ନ କିରଣ ଚିନ୍ତା କର ଆମେ କେମିତି ବାହାରକୁ ବାହାରିବା ଦେଖୁଛି କାମ ଠିକଠାକ ହେଇଯାଇଛି ତ ହେଇଯାଇଛି ବସ୍ ଡାକ ମଙ୍ଗଳାରେ ଦୁଇ ଜଣଙ୍କୁ ବନ୍ଦ କରିଦେଇଛୁ ବସ୍ ଏଇ ନିଅନ୍ତୁ ଚାବି ସାବା ଏଇ ନିଅ ବାକି ଦଶ ହଜାର ମାମୁଁ ଅମର ବାବୁ କାଲି ମତେ ଏକା ଛାଡି ଚାଲିଗଲେ ତାହେଲେ ତମେ ହିମା ତ ଏଠି ଅମର ସହିତ ତେବେ କାହାକୁ ତମେ ବନ୍ଦ କରି ରଖିଛ କାହାକୁ ବନ୍ଦ କରି ରଖିଛ ତମେ କହିବା ଅନୁସାରେ ଗାଡିର ନମ୍ବର OR024163 ଥିଲା ଆଉ ଗାଡିର ରଙ୍ଗ ବି ଧଳା ଥିଲା ବସ୍ ତମେ କହିଥିଲ ସେ ଗାଡିରେ ଯୋଉ ପୁଅ ଝିଅ ଦୁଇ ଜଣ ଥିବେ ତାକୁ ବନ୍ଦ କରିଦେବା ପାଇଁ ଆଉ ଆମେ ଯେତେବେଳେ ଅମର ବାବୁ ସହିତ ସେଇ ଝିଅକୁ ଦେଖିଲୁ ତାକୁ ବନ୍ଦ କରିଦେଲୁ ତମମାନେ ତାହେଲେ ମୋ ସବୁ ପ୍ଲାନକୁ ବେକାର କରିଦେଲ ମୁଁ ଭାବିଥିଲି ଅମର ଆଉ ସୀମା ଗୋଟାଏ ଘରେ ଗୋଟାଏ ରାତି ରହିଲା ପରେ ଅମର ବଦନାମ ହେଇଯିବ ବଦନାମ ଆଉ ତାପରେ ଅମର ସୀମାକୁ ବାହାହବା ପାଇଁ ବାଧ୍ୟ ହବ ହେଲେ କାହାକୁ ତମେ ବନ୍ଦ କରିଦେବେ ଅମର ସହିତ ସେ ଝିଅ କିଏ ଆମେ ଜାଣିନୁ ବସ୍ ସେ କିଏ ଚାଲ ଚାଲ ଦେଖିବା ଚାଲ ଆମେ କାହିଁ ୟା ବି ତତେ କେହି ନାହାନ୍ତି କାଲି ତମ ସାଙ୍ଗେ ଏଇ ଘରେ ବନ୍ଦ କରୁଛୁ ହଁ ବସ୍ ଏଇ ଦେଖନ୍ତୁ ବସ୍ ଏଇ ବାଟେ ବୋଧେ ପଳେଇଛନ୍ତି ତାହେଲେ ଅମର ସାଙ୍ଗରେ ସେ ଝିଅ କିଏ ଥିଲା ସୀତା ଭଳିଆ ଝିଅ ଅମର ବାବୁଙ୍କ ସାଙ୍ଗରେ ଫେରାରେ ଯିବ ମୋର କାହିଁ ମୋଟେ ବିଶ୍ୱାସ ହଉ ନାହିଁ ମୁଁ ନିଜ ଆଖିରେ ଦେଖିଛି ସୀତା ଅମର ବାବୁଙ୍କ ସାଙ୍ଗରେ ଗାଡିରେ ବସିକି ଯାଇଛି ଆରେ ଭାଇ ମୁଁ ତ ଭାବିଥିଲି ଅମର ବାବୁ ବଡ ବାବୁ ଭଳିଆ ଦେବତୁଲ୍ୟ ଲୋକ ହେଲେ ଛି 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 ଏତେ ପାଠ ସାଠ ପଢି ବିଦେଶ ଯାଇ ସେ ତ ମୂର୍ଖଗୋଟ ବିହୀନ କାମ କଲେ ଆମେ ତମକୁ ବାଛନ୍ଦ କରିବୁ ଆରେ ଆମେ ଗାଁରେ ଝିଅ ବୋହୁ ନେଇ ଚଳିବାର ନାହିଁ ହଁ ହଁ ଦିନବନ୍ଧୁ ତମେ ଆଜି ଯାଇ ଯୋଉଠୁ ହେଲେ ସେ ଦିହିଁକୁ ଖୋଜି ଆଣ ଗୋଟେ କିଛି ଫଇସଲା କର ନହେଲେ କଥାଟା ଏକଦମ ଅସୁବିଧା ହେଇଯିବ ଆଉ ସେତେବେଳକୁ ତମେ ଆମକୁ ଦୋଷ ଦେବ ନାହିଁ ପିଲାଦିନୁ ବାପା ମାଙ୍କୁ ଖାଇଥିଲୁ ଏବେ ନିଜେ ନମରି ମତେ ଖାଇବାକୁ ଆସିଛୁ ଗୋଟାଏ ରାତି ପର ପୁରୁଷ ପାଖେ ରହିଲା ପରେ ବି ତତେ କୋଉ କି ପୋଖରୀ ମିଳାନି ବୁଡି ମରିବାକୁ ଟିକେ ଜହର ମିଳାନି ଖାଇବାକୁ କିନ୍ତୁ ଜେଜେ ତମେ କିଛି ନ ବୁଝି ତୁ କଣ ମତେ ବୁଝେଇବୁ ବୁଝି ବୁଝିବ ବାଳ ପାଚିଲାଣି ଆଉ ତୋଠୁ ବୁଝିବି ତୋ ଭଳି ଝିଅ ବଞ୍ଚିଦେବା ଅପେକ୍ଷା ମରିଯିବ ଭଲ ଆହୁରି ଲୋକ ହସା ହବା ପାଇଁ ଗାଁରୁ ପାଛନ୍ଦ ହେଇ ରହିବା ପାଇଁ ବାବୁ ମୁଁ ତମକୁ ବିଶ୍ୱାସ କରିଥିଲି ହେଲେ ବଡ଼ ସାହାନ୍ତଙ୍କ ପୁଅ ହେଇ ତମେ ଏମିତି କାମ କେମିତି କଲ ବାବୁ କେମିତି କଲ ଦିନୁଜା ବାବୁ
ମୁଁ ଆପଣଙ୍କ ଦାନା ଖାଇଛି ସତ, ହେଲେ ଜୀବନରେ କେବେ ଆପଣଙ୍କ ସାଙ୍ଗେ ବେଇମାନି କରିନି। କାହିଁକି କାହିଁକି ଆପଣ ମୋତେ କୋଉ ଦୋଷରେ ଏତେ ବଡ଼ ଦଣ୍ଡ ଦେଲେ? ଶୁଣନ୍ତୁ, ଗାଁ ଲୋକମାନେ ଆପଣଙ୍କ ସୀତାକୁ ନେଇ କଣ କହୁଛନ୍ତି? ଆପଣ କଣ କଲେ ବାବୁ? ସୀତାକୁ ଆମେ ବାହା ପକ୍ଷେ, ତୁମେ କଣ କଲ ବାବୁ? ତାପରେ ଝିଅର ଜୀବନଟାକୁ ମାଟି କରିଦେଲ। ଆପଣ କିଛି କରନ୍ତୁ ସାନ ବାବୁ, ନହେଲେ ଗାଁ ଲୋକ ଯେମିତି ସେମାନେ ସୀତାକୁ କେବେ ହେଲେ ବାହା କରି ଦେବେନି, ଶେଷରେ ବଦନାମ ହେଇ ବିଚାରି ମରିଯିବ। ବାବୁ ନା, ମୁଁ ବଞ୍ଚିଥାଉ ତ ସୀତାର କିଛି ହବନି, ମୁଁ ସୀତାକୁ ବାହା ହେବି। ଆପଣ ସୀତାକୁ ବାହାବେ? ଆପଣ ବାହାବେ? ଏଥିରେ ଆସିବାର କଣ ଅଛି? ଏଇଠି ଏଇ ଗାଁରେ ସମସ୍ତଙ୍କ ସାମ୍ନାରେ ମୁଁ ସୀତାକୁ ବାହା ହେବି। ହେଲେ ତା ପୂର୍ବରୁ ଆମ ଦୁଇ ଜଣଙ୍କୁ ନେଇ ଯୋଉ ମିଛ ଅପବାଦ ଉଠିଛି, ସେଥିପାଇଁ ସମସ୍ତଙ୍କ ସାମ୍ନାରେ ସତ ଘଟଣା ଜଣେକୁ ମୁଁ ବାଧ୍ୟ ହେଉଛି। ସତ ଘଟଣା? ହଁ, କାଲି ମୁଁ ଯାଉଥିଲା ବେଳେ ରାସ୍ତାରେ ମୋ ଗାଡ଼ିଟା ଖରାପ ହେଇଗଲା, ସେଇଠି ମୋର ସୀତା ସହିତ ଦେଖା ଏବଂ ଚିହ୍ନା। ଗାଡ଼ି ଠିକ୍ ହେଲା ବେଳକୁ କେହି ଜଣେ ଗୁଣ୍ଡାଙ୍କୁ ମରାମରି କରି ଡାକବଳରେ ବନ୍ଦ କରିଦେଲେ। ସେ ଗୁଣ୍ଡାମାନେ କିଏ ମୁଁ ଜାଣିନି, କି କ'ଣ ତାଙ୍କ ଉଦ୍ଦେଶ୍ୟ ତା ବି ଜାଣିନି। ହେଲେ କାଲି ରାତିରେ ମୁଁ ସୀତା ସହିତ କେମିତି ବ୍ୟବହାର କରିଛି ସେ କଥା ଆପଣମାନେ ସୀତାକୁ ପଚାରିପାରନ୍ତି। ତେବେ ଯାହା ହେଲେ ବି ମୁଁ ସୀତାକୁ ବାହାବି। ନା, ଏ ବାଘର ହେଇପାରିବନି। ପ୍ରତାପ ବାବୁ, ଆପଣ ଜାଣିନାହାନ୍ତି ଅମର ବାବୁ, ଏଇଟା ଏ ଦିନବନ୍ଧୁ ଗୋଟେ ଚାଲ, ସେ ଖାସ୍ ତା ନାତୁଣୀକୁ ଆପଣଙ୍କ ସହିତ ବାହା କରିବା ପାଇଁ ଇଏ ତାର ଗୋଟେ ଚକ୍ରାନ୍ତ ଆଜ୍ଞା। ଆଚ୍ଛା, ହଁ ସାର୍, ଦିନବନ୍ଧୁ ପ୍ଲାନ୍ କରି ଲୋକ ଫିଟ୍ କରିଥିଲା, କାରଣ ଆପଣଙ୍କ ସମ୍ପତ୍ତି ଉପରେ ତାର ଲୋଭ। ଏସବୁ ବାଜେ କଥା ବନ୍ଦ କର ସୀମା, ତିନି ହଜାର କିଭଳି ଲୋକ ମୁଁ ତମମାନଙ୍କଠୁ ଭଲ କି ଜାଣେ। ତା ଛଡ଼ା ମୋର ବ୍ୟକ୍ତିଗତ କଥା, ଏଥିରେ ତମମାନେ କାହିଁ ମୁଣ୍ଡ ଖେଳୁଛ? ମୁଁ ଯେତେବେଳେ କହିସାରିଛି ମୁଁ ସୀତାକୁ ନିଶ୍ଚୟ ବାହାବି। ପ୍ରତାପ ବାବୁ, ତିନି ହଜାର ଶୀଘ୍ର ବାହାଘର ବନ୍ଦୋବସ୍ତ କର। ମାମୁଁ, ତମେ ଥାଉ ଥାଉ ଏ ବାହାଘର କଣ ଏତେ ଶୀଘ୍ର ହେଇଯିବ? ନେଡ଼ି ଗୁଡ଼ ଯେତେବେଳେ କହୁଣିକି ବହି ଯାଇଛି ସେତେବେଳେ ମତେ କହିଲା ହବ କଣ? କେବଳ ତୋରି ଭୁଲ ଯୋଗୁଁ ଆଜି ଅମର ସୀତାକୁ ବାହାହବାକୁ ଯାଉଛି। ହେଲେ ମାମୁଁ, ତତେ କେତେ ଥର ମୁଁ ହୁସିଆର କରିଥିଲି ଯେ ଅମରକୁ ହାତ ଛଡ଼ା କରିବୁନି ବୋଲି, ତୁ ତୁ ତୋ ନିଜ ହାତରେ ନିଜ ପାଇଁ ଗାତ ଖୋଳିଲୁ ଆଉ ସେ ଗାତରେ ମତେ ବି ପକେଇଦେଲୁ। ଠିକ ଅଛି, ଏ ଖେଳରେ ସିନା ଅମର ହାର ହେଇଗଲା, ହେଲେ ସବୁ ଖେଳରେ ଅମରର ଜିତ ହବନି। ଆମେ ତ ଏତେ ସମୟ ଅପେକ୍ଷା କଲେଣି, କାଇଁ ବସ୍ର ଦେଖା ଦର୍ଶନ ମିଳିଲା? ଚକଳା, ଦେଖ, ସୀମା ପରିବର୍ତ୍ତେ ଅମର ସହିତ ସୀତାକୁ ଗୋଟାଏ ଘରେ ବନ୍ଦ କରି ତମମାନେ ମୋର ସବୁ ପ୍ଲାନକୁ ବେକାର କରିଦେଇଛ। କିନ୍ତୁ ମନେ ରଖ, ଏଥର ଯଦି କୌଣସି ପ୍ରକାର ଭୁଲ ହୁଏ ତାହେଲେ ମୁଁ ତମମାନଙ୍କୁ ଖତମ କରିଦେବି। ଆଉ ସେମିତି ଭୁଲ ହବନି ବସ୍। ଶୁଣ, ସୀତା ସବୁଦିନ ମନ୍ଦିରକୁ ପୂଜା କରିବାକୁ ଯାଏ, କାଲି ବି ଯିବ, କିନ୍ତୁ କାଲି ମନ୍ଦିରରୁ ପୂଜା ସାରି ଆଉ ଯେମିତି ଘରକୁ ନ ଫେରେ। ଫେରିବନି ବସ୍। ତାହେଲେ ଯାଅ, କାମ ସାରି ମୋତେ ଗାଁ ମୁଣ୍ଡ ଆମ୍ବ ତୋଟାରେ ଦେଖା କରିବ। ଠିକ ଅଛି ବସ୍। ପ୍ରଭୁ, ଆପଣ ତ ଜାଣିଥିବେ ମୋ ବାହାଘର ଏତେ ହଠାତ୍ କେମିତି ଆଉ କାହିଁକି ଠିକ୍ ହେଲା। ତେବେ ମୁଁ ଆଜି ଆପଣଙ୍କୁ କହିବାକୁ ଆସିଛି, ଆପଣ ଯେମିତି ବି ହଉ ମୋ ବାହାଘରେ ଉପସ୍ଥିତ ରହି ଆମ ଦୁଇ ଜଣଙ୍କୁ ଆଶୀର୍ବାଦ କରିବେ। ସେତିକି ଦେଖିଲେ ମୁଁ ଜାଣିବି ମୋ ବାହାଘରେ ଆପଣଙ୍କର ସମ୍ମତି ଅଛି, ଆଉ ଆପଣ ମୋ ବାହାଘରେ ଖୁସି ମଧ୍ୟ ଅଛନ୍ତି। ଆପଣ ନିଶ୍ଚୟ ଆସିବେ ପ୍ରଭୁ, ନିଶ୍ଚୟ ଆସିବେ। ଆପଣଙ୍କ ପାଖରେ ମୋର ଏତିକି ଅଳି। ଆ ଆ ଆ
ବସ୍ ବସ୍ ସବୁ ସବୁ ଗୋଳମାଳ ହେଇଗଲା ବସ୍ ସବୁ ଗୋଳମାଳ ହେଇଗଲା ଆମେ ସେ ଟୋକିଟାକୁ ତୋଟା ଭିତରୁ ଉଠି ଆଣୁ ଗଲାବେଳେ କୋଉଠୁ ଗୋଟେ ସାପ ଆସି ଆମ ଦୁଇ ଜଣକୁ ମାରିଦେଲା ମାଲୁଆ ମରିଗଲା ବସ୍ ଆଉ ସେ ଟୋକି ସେ ଟୋକି ଚାଲିଗଲା ବନୁ ସେ ଚକର ଲାଷ୍ଟକୁ ଠିକଣା ଜାଗାରେ ଲଗେଇ ଦିଆଯିବୁ ଠିକ ଅଛି ବସ୍ ଅଭଦ୍ର କହିଲେ ମାନେ ଲଭ ହେଇଗଲା ଲଭ ସେଇଟା ପୁଣି କଣ ନୁହେଁ ଆଚ୍ଛା ମୁଣ୍ଡଟା ଟିକେ ଆଣିଲା ମୁଣ୍ଡ ମୁଣ୍ଡ କୋଉଠି ନେବି ଏଠିକି ମୋ ଛାତି ଉପରକୁ ମୋ ମୁଣ୍ଡ କାଇଁ ତମ ଛାତି ଉପରକୁ ନେବି ରଖ ଦେଖ ଆଉ କେତେ ବଡ ଆଉ ଟିକେ ବଡ ହେଲେ ଲଭଟା ବାଚିଗଲେ ଆପେ ଆପେ ବାସିବ ଆଉ ତାପରେ କେବେ ସେ ମିଠା ଚାଖିବା ଆଉ ଅଳ୍ପ ଦିନ କାଲି ଟୋକା ଅମର ଆଉ ସୀତାର ବାହାଘରଟା ସରିଚା
कंडई बोले होटी आज चली जाऊ मते कंडई बोले होटी तते दबा कु मोर किछि नाही बोले होटी खाली आशीर्वाद तते करई बोले होटी ये मो बापा देख मौसी तुम पु क्या लेकिन आस तुम बहु सुंदर हाथ है दिन जाए नातुनी परा सीमा दे कौन है ला कहीं देखो चल तुमों को शरे खोजा पड़ी जी शीघ्र जाओ बो मांग कर कौन दौड़कर हो जी ओहो मर के ढाबा की सरबत तो करुँ जी तेरे से ना आने का था मुझे भी आगे से आड़े जाओ कहीं की दौड़कर पड़ी जी आप रे सरबत करिबो शीघ्र जा सीता एकुटिया बस एति बेले सर्पत देदेबू जे केही जानी परिबेनी कौन सेटा मिसेज तो
আরে মু মুখ এমতে বলব করে চাইছ কোন ও সরপত করিনু পারে ছিলে তুমি দেইতলা বিসরি মিশাইছিলে তাহলে ক্লাস খালে সরপত কোড় গলা ও কিছু বুঝি পারুনি মামু তা মানে আও কোন কে পিতালা নাই মামু ও ভালো ভাবে জানিছি এ ঘর কো কেহি আসনা আছে তাহলে তু কোন নিজে তে খেলে পিদল মামু মু যা দেখুছি তো দ্বারা সাগ কিছু জীবনে তু মোর গোটায় পরে গোটায় প্ল্যান এমতি ভণ্ডুর করে চালিছো না এনিকি যাহা করিবার কথা মু করিবি তো উপরে ভরসা কলে মু দেখুছি শেষরে জেল যাক পড়িব এটা বড় ভারী দুষ্ট বাবু ফুল তো সজ না ফুল তো সজ যাবে এ সরি রে হ্যাঁ পঙ্গা জি টিকে দুষ্টামি করিব কর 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 এই দেখ সাঙ্গ বাউচি মানে মু নাই মানে তু পুরা পুরা প্রেম বাবু দেখিল কি আইছতি ये बहुमांक सांग दिन उनों के संगरे चौठी भार नहीं आई छथि आसु आसु सब घर बुली देखियो कहले मु तो बुली बुली सब देखौ छी हो भल लागल पढले दुष्ट हो एतर तो जा बाकी घर सब मु बुली के देखे देबी ना कोन गांचन जा ए मा मोळु सुतला काकर पड़ी बोइद कोला दे तोरणी हो मु जाउ सब सजा सलन जीबी जाबे आ गेटा सजे देबी जा खट सजा तो सरी गला थरा सर कोड़े ए नहीं माने खट ऊपर नहीं बाहर को कोड़े अभूत कोठी कर बाहर को सब राजी लगा बड़ बाहर दुष्ट हो मु जाऊ छी ए सुन सुन कोड़े कौन ए जो खट सजा देखी तुम मनटा उठे केमती केमती होनी माने तो से प्रकार केमती केमती माने सेमती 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 हो कि जेमती जेमती हो मोर कौन अछि मु जाऊ छी आ टिकट कर रुआ काहे की पीछे जाने न थौ ना मु जाय से मन घासले बड़ हे गेलानी नहले से मन कहनी मन देरी हे जिवो तमे जानतिबो जा बड्ड हेले भाली दूत हबु हो मु पढाई सारे नै नै सेति के बड़ चले दस पढ हबी अरे ए देखो कांतर सुना मु बड़ भाव जा आसले मन पचास डेरी कौन जीवन मल्ला रुहती कि डरुचु कहीं हाउ मु देखे तमर पतिदेव आज भाति प्राण पिया पाखक आस डेरी कहीं कर निश्चय आसवे प्रभु आज आम नुआ जीवन आरंभ आप आशीर्वाद करूँ आम देह जीवन जमी सुखरी कटु शेष कर प्रभु आप शीघ्र चली जातु से बंधु खेल को जाते आपन को मारिदे मुहुरा हो शीघ्र चली जातु चली जातु प्रभु मु आपन को नेहुरा हो प्रभु आप शीघ्र चली जातु जाओ,
ইঞ্জেকশন দিয়ে সারিছে সে কিছু সময় ঠিক হয়ে যাবে তাকে তাঙ্ক রুমকে নিয়ে যাতো আচ্ছা তাঙ্ক নিহতি রেস্ট দরকার আচ্ছা দিয়ে মতে দিয়ে मुझे आपन को आउ थरे देखि परबि ए विश्वास मोर नथिला प्रभु मु जानिना मो स्वामी काहे कि जे आपन को घृणा करछंती हेले आपन जेमिति मो पई सब किछि सेमिति से मथे मोर स्वामी मो यह काल पर काल रे देवता आपन को दयारु मु तांको स्वामी रूप रे पाइछि प्रभु आपन को मोर गोटी अनुरोध से आपन को जेति घृणा कले मथे आपन तांकर किछि खेती करिवेनि आपण मते कथा दियंतु सदा सर्वदा मो शंखा सिंदूर को रक्षा करिवे मोर एतिकी प्रार्थना आपण इथरे चली जांतु प्रभु तमे उठ एबे देह केमते लागुची भल लागुची से सापडा पई आज भली रातिरा नष्ट होई गला छाड से कथा हो चलो बाबू जिनसे पत्र सब गाडे रखी दे आइली भल करछु ছাড়ি मु पुणी आसीबी नि एथा त जीवा आसीबा लागिला जेजी मु कोन कहतली की तमे आ कांचन दी जण एका संगे चली गेले मते एठी जम्मा भल लागिवनी तेनो मु कहतली कांचन एठी किछि दिन रही जाऊ औ रहबो जदि रहू आलो मा अमर रोज तोरे गां को जिबे ताक संगे चल जिबू हेले मु तमर सब लुगा पटा गां रे रखि दे आसी बडा हाल बार दुष्ट एठी तमर बढ़िया बढ़िया मिलतु ड्रेस सोना गाड़ी बाहर कर चलो লুচি চিনা লুচি চি উড়ুতি তা দুসুচি
अधिक दिक दिना परवा को किए करी लव सुना अधिक दिक दिना अधिक दिक दिना करत को किए करी दिलहना जलखिया तैयार करुची जलखिया खाइले पर औषध खाइबे तांको पई तमे जमा व्यस्त होनी आजिठू मांको पई जलखिया मु तैयार करबी आजिठू तांकर सब दायित्व मोर तमे जाओ जाउची मां उठ जलखिया खाइनियो खाली मोरो, आउ तुमरो? आजी सोमवार, मोरो उपास,
ଆରେ ଠାକୁର କଣ କହିଛନ୍ତି ପୂଜା କଲେ ଉପାସ ରହିବାକୁ ପଡିବ ବୋଲି। ସେ କଥା ନୁହେଁ ଯେ ପୂଜା ପରେ ସନ୍ଧ୍ୟାବେଳେ ଖାଇବି, ସେସବୁ ବେକାର କଥା। ଆରେ ଆତ୍ମା କୁଶଳେ ସର୍ବସିଦ୍ଧି, ଆସ ମୋ ସାଙ୍ଗରେ ଖାଇବ। ଆସ ନା ନା, ତମେ ଆଗେ ଖାଇଲ। ଦେଖ ତମେ ଯଦି ନ ଖାଇଛ ତାହେଲେ ମୁଁ ବି ଖାଇବିନି କହିଦଉଛି। ତମ ଭଳି ଅବୁଝା ମଣିଷକୁ ମୁଁ କେମିତି ବୁଝେଇବି କହିଲ? ତମେ ମୋ କଥା ମାନି ଚୁପଚାପ ମୋ ସାଙ୍ଗରେ ଖାଇଦିଅ, ମୁଁ ବୁଝିବି। ହଉ ତମେ ଆଗେ ଆରମ୍ଭ କର, ମୁଁ ଆଉ ନେଇ ଆସେ। ଶୀଘ୍ର ଆଣିବ, ମୁଁ ଅପେକ୍ଷା କରିଛି। ହଁ ଜୀବନରେ ପ୍ରଥମ ଥର ପାଇଁ ମୁଁ ଆଜି ମୋ ସ୍ୱାମୀଙ୍କ କଥା ରଖି ଉପାସ ଭାଙ୍ଗିବାକୁ ବାଧ୍ୟ ହେଉଛି। କାରଣ ସେ ଯେମିତି ଜିତିଆ ତାଙ୍କ କଥା ମାନିବା ଛଡ଼ା ମୋର ଆଉ କିଛି ଉପାୟ ନାହିଁ। ପ୍ରଭୁ, ଆପଣ ଯଦି ସତରେ ମୋତେ ନିଜ ଝିଅ ଭଳି ଭାବୁଥିବେ ତାହେଲେ ମୋର ସବୁ ଦୋଷ ଅପରାଧ କ୍ଷମା କରିଦେବେ। ହେଲେ ଭାଉଜ, ତମେ ଇଏ ସାପ, ତମେ ସାପକୁ ପୂଜା କରୁଛ, ତାକୁ କ୍ଷୀର ଦଉଛ, ଆଉ ଅମର ସାପକୁ ଯେମିତି ଘୃଣା କରେ ସିଏ ଯଦି ଏସବୁ କଥା ଜାଣିବ ତାହେଲେ ଅବସ୍ଥାଟା କଣ ହବ ଜାଣିପାରୁଛ ଟି? ଜାଣି, କିନ୍ତୁ ପିଲାଟି ଦିନରୁ ମୁଁ ଶିବଙ୍କୁ ପୂଜା କରି ଆସୁଛି, ଆଉ ସେଇ ଶିବ ସବୁଦିନ ସାପ ରୂପରେ ଆସି ମୋ ପୂଜା କ୍ଷୀର ଗ୍ରହଣ କରନ୍ତି। କିନ୍ତୁ ପ୍ରେମ, ତମକୁ ମୋର ଆଣେ, ସେ ଯେମିତି ଏ କଥା କେବେ ବି ନ ଜାଣନ୍ତି। କୁହ ପ୍ରେମ। ହଁ ଭାଉଜ, ତମର କଣ ଭାଇ ଉପରେ ଭରସା ନାହିଁ? ମୁଁ ତମକୁ କଥା ଦଉଛି, ମୋଠୁ ଅମର ଏ କଥା କେବେ ବି ଜାଣିବନି। ହେଲେ ଭାଉଜ, ତମର ଠାକୁର ଭକ୍ତି ମୁଁ କେବେ କୋଉଠି କାହା ପାଖରେ ଦେଖିନି। ଆରେ ସୀତା, କଣ ହେଲା, ଏତେ ଡେରି କାଇଁ କରୁଛ? ଚାଲ ପ୍ରେମ, ସେ ଡାକିଲେଣି, ଚାଲ। ବସେଇ ଯାଇଛ ଯେ ଯାଇଛ? ଆରେ ବାବା, ହେଇଗଲା ଟିକେ ଡେରି, ଗରମ ଗରମ ପୁରି କରିନି ଆଉ ଜମା ଡେରି। ହଉ ଠିକ ଅଛି, ଖାଇବା ଆରମ୍ଭ କର। ତମେମାନେ କଣ ଭାବୁଛ ମୁଁ ଜେଲରେ ଥିଲି ବୋଲି ତମମାନଙ୍କ ଖବର କିଛି ରଖିନି? କାଳିଆ ଆଉ ରାଙ୍ଗା ବରାବର ମତେ ସବୁ ଖବର ଦଉଛନ୍ତି। ଛାଡ଼, ଅମର ଭଳି ଗୋଟେ ସାମାନ୍ୟ ଲୋକର କିଛି କହିପାରିଲନି, ସେଥିରେ ବାହାଦୁର ଦେଖାଉଥିଲ କଣ ନା? ଅମର ଫରେନରୁ ଫେରିଲେ ଚକର ଚଲେଇ ଆମେ ତାକୁ ଖତମ କରିଦବୁ। ସରି ବସ୍, ୟା ଭିତରେ ଆମେ ଅନେକ ଚେଷ୍ଟା କରିଛୁ ବସ୍, କିନ୍ତୁ କେଜାଣି କାହିଁକି ଆମର ସବୁ ପ୍ଲାନ ଫେଲ ହେଇଗଲା। ଏବେ ବୁଝିପାରୁଛ, ତମେ ଗୋଟେ ଅନସକ୍ସେସଫୁଲ ଆଉ ଫେଲିୟର ଲୋକ। ଆଉ ଫୁଲ ହବନି ବସ୍, ଡୋଣ୍ଟ ଟକ ରବିଶ। ବାରମ୍ବାର ମୁଁ ସେଇ ଗୋଟାଏ କଥା ତମ ମୁହଁରୁ ଶୁଣିବାକୁ ଚାହେଁନି, ଖାସ ଖାସ ତମରି ପାଇଁ। ସେଦିନ ମୋର 15 ଲୋକ ମରିଗଲେ, ମୋର ସ୍ମଗଲ ମାଲ ଧରା ପଡ଼ି ମୋତେ 7 ଜେଲ ହେଇଗଲା। ଶୁଣ, ମୁଁ ଚାହିଁଥିଲେ ସେଦିନ ତମକୁ ସେଇଠି ଖତମ କରିଦେଇଥାନ୍ତି। ଠିକ ଅଛି, ୟା ପରେ ଆଉ ଯେମିତି ଭୁଲ ନ ହୁଏ। ଓକେ ବସ୍, ମନେ ରଖ, ଅମରର ସବୁ ସମ୍ପତ୍ତି ବାଡ଼ି କେମିତି ହାତ ମୁଠାକୁ ଆସିବ ସେ ଦାୟିତ୍ୱ ମୋର, ଆଉ ତମେମାନେ ଖାଲି ମୋ ପ୍ଲାନ ଅନୁଯାୟୀ ଅର୍ଡର କ୍ୟାରି ଆଉଟ କରିବ। ଓକେ ଓକେ ବସ୍, ଚାଲ। ଡ୍ରାଇଭର ଚାଲ। ବନୁ ରାଙ୍ଗା କାଳିଆ ମୋତେ ପୁରୁଣା ଆଡ୍ଡାରେ ଅପେକ୍ଷା କରିଥିବେ, ମୁଁ ସେମାନଙ୍କ ସହିତ ଆଗାମୀ ପ୍ଲାନ ବିଷୟରେ କଥାବାର୍ତ୍ତା କରିବି। ହଁ ଶୁଣ,
କାଲି ସକାଳ 10ଟା ବେଳେ ଅମର ଘରେ ତମମାନଙ୍କ ସାଙ୍ଗରେ ଦେଖା ହବ। ଓକେ ଓକେ ବସ ବାଏ। କାଞ୍ଚନ ତୋର ଅସଲ ରୂପ ଧରା ପଡି ଯାଇଛି। ପ୍ରେମ ମୁଁ ତତେ ସାଙ୍ଗ ବୋଲି ଭାବିଥିଲି, ସେଥିରେ ତୁ ହେଲେ ଏଠି ଆଉ ସେ ଲୁଚାଚରା ପ୍ରେମ ଚଳିବନି। ଏଠି ଆଉ ଲୁଚାଚରା ପ୍ରେମ ଚାଲିବନି, ଏଣିକି ଯା ହବ ଖୋଲା ଖୋଲି ମାନେ ପୁରା। ଏଇଟା ଆପଣଙ୍କ ଫ୍ୟାକ୍ଟ୍ରିର ଲାଷ୍ଟ ଇୟର୍ର ବାଲାନ୍ସ ଶୀଟ୍। ପ୍ରସାଦ ନିଅ।
खुड़ी अरे रणजित भाई तुम्हें हटात सीता ये रणजित भाई बड़ापा पु नमस्कार ये हूँ सीता मो स्त्री हेला बा अमर या भितर तो बासा ही घर दायित्व तो नेलुनी सतरे बहुत खुशी लगुच तो मन को संगरे तो देखा हला मैं बासुची किंतु कुआडे जीवो भाभी बाकी जीवन टा तीर्थ करी जदि मु मो पापर प्रायश्चित करि परले ताहले मु तो ककाकुड सब संपत्ति भाग नै बर्बाद करि सारिछि छाड़ से कथा से तो मो कला कर्म अच्छा मु चलली खुड़ी के टिके सुख रे रखिबो ना भाई तमे जाई परबिनि मनीष निजर कला कर्म पई जेतले अनुताप करे सही ता पई जथेष्ट अमर अच्छा तमे प्रायश्चित करय को चाहछ तो ताले एही अमन को पाखरे रही मो फैक्ट्री कथा बुझाबुझी कले सही हबर तुम पाए उचित प्रायश्चित ले अमर भाई तमे जदि प्रकृत रे खुड़ी को भलो पाउथुओ ताले तांकुड़ दूर रही तमे कोन खुशी रही परबो ठीक अछि जहा तो इच्छा रंजित तो बेस भल अभिनय करी अमर घरे आस्थान जमी देला रे जाने एथरे कि तो काम रे खिला फेले ते हमको निश्चय मारि दबा ता भी जाने आ सेति पई हमको खंडाधार रे चलिबा को पड़िबो माने रंजित अमर सब संपत्ति हासिल करबा पई ताको खत्म करबा को पछैबो नै आ तापरे तापरे हमे रंजित को सब दिन पई हमो रास्ता रु हटे दे सब संपत्ति रो मालिक बनि जिबा मालिक किंतु एबे एबे रंजित कहिबा अनुसारे ताकु देखा करबा पड़िबो आस यस एबे तो असल खेल आरंभ होला प्रताप शीघ्र आम पुराणा लोकमान को खबर दियो बाघ पुणी आसी ता गुंफा रे पहुंची जाइछि ता कोनो बाकी रखिथिबो चबा अच्छा मु कहिबा अनुसारे तमे अमर बा कथा ठीक बुझुछ त केस बुझुछ बस ता पैरालिसिस भलो होबा ना रे भलो न होबार मेडिसिन रेगुलर दिया होच गुड बस एबे त फैक्ट्री आपन खातिर आपन त मालिक जदि सेठी आम लोकन को रहिबे जरूर रहिबे एबे त बाघ खाली थाप मारिची आउ जते बेले जंप मारिबो सेते बेले तमे देखिबो प्रताप अमर रो सब संपत्ति अमर आउ अमर हबो अरे मामू हणी जी जन हटात कोटाय जरूरी खबर दबा पासिलु बस कथा कोन कि काले अमर बाबू को माइंस रो कर्मचारी मानन कर पेमेंट तारीख हां आ सब कर्मचारी मानन को पेमेंट से त भले बोनस भी दिया जाउची अच्छा आ उसे पेमेंट करबा को अमर नीचे 5 लाख टका धरी जाउची पागो हलो अच्छे अमर कल कत घर बाहर ठीक दसटा बेले अरे दसटा बजला मुझे आरे ये कौन एमती अधा क्या उठी अरे तुम्हें बुझुन कहीं गुडिये बाट जावाई पड़ो ठीक समय जाए माइंस न पहुंचे कर्मचारी मैंने बोनस के दरमा किसी बोली तुम्हें अधा क्या उठी सीता जी पेमेंट डे तमे गलो आलमारी भीतर बिपकेस जो टंका छि नै आसीबो हौ तमे खाउ थौ मु संगे संगे आछि प्रभु आपण एठी मु आटा छि नै कि तांकु देले से वर्कर्स मन को पेमेंट करबा को माइंस दिबे सीता मो डेरी हेलाणी जल्दी बिप कैसे आणो तांकर डेरी हे जाउची से राखी लेनी आपण दया करी घुंची जातु प्रभु आपण घुंचु नाथि काई की ता माने आपण कोन चाहु नाथि से टंका नेकिनी जातु कोन किछि अशुभ अछि बुझिली आपण जते बेले मना करछन्ति निश्चय तांकर किछि खराब होवार अछि एबे मु कोन करबी केमिति तांको अटकेबी सीता कौन है ला इतनी देरी कहीं कर चो देलो बीप कैसे दियो आ, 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 आ,
ଶୁଣ, ମୋ ମନ କାହିଁ ପାପ ଛୁଉଛି, ମୋ ଡାହାଣା କି ପତାଟା କାହିଁକି ଡେଉଁଛି? ମତେ ଲାଗୁଛି ଆଜି ତମେ ଗଲେ ନିଶ୍ଚୟ ତମର କିଛି ଅନିଷ୍ଟ ହବ। ଆରେ ବାବା, ଅନିଷ୍ଟ ହବାର ଥିଲେ ଘରେ ରହିଲେ ବି ହବ। ତମେ ଜମା ଚିନ୍ତା କରନି, ମୁଁ ସନ୍ଧ୍ୟା ସୁଦ୍ଧା ଫେରି ଆସିବି, ହେଲା। ରୁହ ରୁହ ବାବୁ, ବାବୁ ବାବୁ ଟିକେ ରୁହନ୍ତୁ।
ବାବୁ ତା ପେଟଟା କଣେଇ ଯାଉଛି ତାକୁ ଟିକେ ମେଡିକାଲ ନେଇଯିବେ ଆପଣ ଗାଡ଼ିରେ ବାବୁ ଆସନ୍ତୁ ବାବୁ ଏଇ ଦେଖନ୍ତୁ ବାବୁ ଠିକ ଅଛି ତାକୁ ଗାଡ଼ି ଭିତରକୁ ନେଇ ଆସ ଆରେ କଣ ହେଇଛି ବ୍ୟସ୍ତ ହୁଅନ୍ତୁନି ବାବୁ ଏମିତି ଫେରୁଥିବେ ଦୂର ବାଟ ତ ଫେରୁ ଫେରୁ ଟିକେ ଡେରି ହଉଥିବ ନହେଲେ ସେ କଣ କେବେ ଡେରି କରନ୍ତି କିଛି ହେଇନି ତୁ ଜମା ବ୍ୟସ୍ତ ହନି ଫ୍ୟାକ୍ଟ୍ରି ଗଲାବେଳେ ମୋ ପାଖରେ କିଛି ଟଙ୍କା ଥିଲା ତ ବୋଧ ହୁଏ କିଛି ଲୋକ ତାକୁ ଛଡେଇବା ପାଇଁ ଚେଷ୍ଟା କରୁଥିଲେ ତାଙ୍କ ସାରା ଟିକେ ଗଣ୍ଡଗୋଳ ହେଇଗଲା ବ୍ୟାଣ୍ଡେଜ ବାନ୍ଧିଛି ଡାକ୍ତର କହିଛନ୍ତି ଦିନେ ଦୁଇ ଦିନ ଭିତରେ ଠିକ ହେଇଯିବ ହେଲା ହଉ ତମେ ଖାଇବ ଚାଲିଲ ନା ମତେ ପକ ନାହିଁ ଆସନ୍ତୁ ମୁଁ ଖୁଆଇ ଦେବି ଆପଣ ଯେଉଁଥିପାଇଁ ମନା କରୁଛନ୍ତି ମୁଁ ବୁଝିପାରୁଛି ହେଲେ ସିଏ ତ ଖାଇସାରିଲେଣି ଆପଣ ମୋତେ ବିଶ୍ୱାସ କରନ୍ତୁ ସିଏ ଖାଇସାରିଲେଣି ଆପଣ ବି ଏଥର ଖାଇବେ ଆସନ୍ତୁ
ହାଏ କେମିତି ହେଇଛି ବଢିଆ ହେଇଛି ଏଟା ତମେ ଛୁଇଁ ପାରିବନି କାହିଁକି ଏଇଟା ଯାହା ପାଇଁ ଆସିଛି ସିଏ ଆଗ ଖେଳିସାରୁ ତାପରେ ତମେ ଛୁଇଁବ କିଏ ଖେଳିବ କାହା ପାଇଁ ଜାଣିଛ ତମେ ଜାଣିନ ନା ତ ସତ କହୁଛ ଏଇଟା ହଉଛି ଇଆରି ପାଇଁ ଆରେ ବାବା ମୋ କଣ୍ଢେଇ ମତେ ଦେଇଦିଅ ମୁଁ ତମକୁ ଏଇଟା ଦେଇଦେବି ସେଟା କଣ ମୋ ହାତର କଥା ମୁଁ ଯେତେବେଳେ ଚାହିଁବି ତମକୁ ଦେଇଦେବି ତା ବେଳ ହେଲେ ସିନା ସେ ଆସିବ ଓହୋ କେବେ ଆସିବ ଯେ ତମ ବ୍ୟସ୍ତ ଦେଖି ମତେ ଲାଗୁଛି ସେ ଆସିଲା ପରେ ତମେ ଆଉ ମତେ ଜମା ପଚାରିବନି ନାଇଁ ନାଇଁ ସେ କଥା କେବେ ହବନି ମାନେ ମା ହିସାବରେ ଯେତିକି ପଚାରିବ କଥା ମୁଁ ନିଶ୍ଚୟ ପଚାରିବି କଣ କହିଲ ଆଉ ଥରେ କୁହ ଆଉ ଥରେ କୁହ ମୁଁ ତାହେଲେ ତମକୁ ଜମା ଦେବିନି ସତରେ ଦେବନି ନା ବିଲକୁଲ ଦେବନି ନା ମୋଡ଼ ହଉ ହେଲା ଦେବି କିନ୍ତୁ ଝିଅ ହେଲେ ତମର ଆଉ ପୁଅ ହେଲେ ମୋର ଝିଅ ହେଲେ ବି ମୋର ଆଉ ପୁଅ ହେଲେ ବି ମୋର ଆରେ ଛାଡ଼ ନା ମୁଁ ଛାଡ଼ିବିନି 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 ଛାଡ଼ି ପୁନିଆ କଳା ଆରେ ବାବୁ ଏତେ ଦିନ ପରେ ମୋର ଗୋଟାଏ ବିଷଧର ସାପ ଦରକାର ଯାହାର ଗୋଟାଏ ଚୋଟରେ ମଣିଷ ଏକାଥରେ ସଫା ହେଇଯିବ ଅଛି ଆଜ୍ଞା ଅଛି ଆପଣ ଠିଆ ହେଇଥାନ୍ତୁ ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି ଏଇ ନିଅନ୍ତୁ ଆଜ୍ଞା ୟା ଦେହରେ ଗୋଟେ ବିଷଧର ନାଗୁଣୀ ଅଛି ସିଏ ଯାହାକୁ ଥରେ ଚୋଟ ମାରିବ ନା ତାକୁ ଦୁନିଆର କୌଣସି ଡାକ୍ତର ବୈଦ ଗୁଣିଆ କେହି ବଞ୍ଚି ପାରିବେନି ତା ବିଷ ଛାଡ଼ିବା ତ ଦୂରର କଥା ତା ଚୋଟ ଚିହ୍ନିବା ବି ମୁସ୍କିଲ ହେଇଯିବ ଦେଖିବି ଅମର ତୁ ଏଥର କେମିତି ବଞ୍ଚିବ କାଲି ଅର୍ଡରରୁ ଅଛି ଟଙ୍କା ନେଇଯିବ ପାଗ ଭଲ ଅଛି ବର୍ତ୍ତମାନ ଅମର ଆଉ ସୀତା ତାଙ୍କ ରୁମ୍ରେ ଶୋଇଥିବେ ତମମାନେ ଏଇଠି ଥାଅ ମୁଁ ଏ ସାପଟାକୁ ନେଇ ତାଙ୍କ ରୁମ୍ରେ ଛାଡ଼ି ଦେଇ ଆସୁଛି ସାପଟା ରୁମ୍ରେ ଛାଡ଼ି ଦେଇ ଆସିଛି ବର୍ତ୍ତମାନ ସାପ ତା କମାଲ ଦେଖେଇବ ସୀତାକୁ ମୁଁ କେବେ ବି ଛାଡ଼ିବିନି ଯେମିତି ହଉ ସେମାନଙ୍କୁ ମତେ ଖତମ କରିବାକୁ ପଡିବ ଆମର ଗୋଟାଏ ପରେ ଗୋଟାଏ ପ୍ଲାନ ଫେଲିଅର ହେଇ ଚାଲିଛି ଗୋଟେ ନୂଆ ଆଇଡିଆ ବସ୍ କଣ ସେ ଆଇଡିଆ ଓକେ ପାଗ ଭଲ ଅଛି କ୍ୟାରିଅନ୍ you
ଦେଖନ୍ତୁ, ଆପଣଙ୍କର ଚିନ୍ତା କରିବାର କିଛି କାରଣ ନାହିଁ। ସୀତାଦେବୀ ବର୍ତ୍ତମାନ ବିପଦ ମୁକ୍ତ। ତେବେ ଆଶା କରୁଛି ଆସନ୍ତା କାଲି ସୁଦ୍ଧା ଭଲରେ ଭଲରେ ଡେଲିଭରି ହେଇଯିବ। ଏଥର ଆପଣମାନେ ସମସ୍ତେ ବାହାରକୁ ଯାଇ ୱେଟିଂ ରୁମ୍ ଅପେକ୍ଷା କରନ୍ତୁ। ଦରକାର ହେଲେ ମୁଁ ଆପଣମାନଙ୍କୁ ଖବର ଦେଉଛି। ଚାଲନ୍ତୁ। କଂଗ୍ରାଚୁଲେସନ ଅମର, ୟୁ ଆର୍ ବ୍ଲେସ୍ଡ ୱିଥ୍ ଏ ସନ୍। ପୁଅ ହେଇଛି ଆଉ ଭଗବାନଙ୍କ ଆଶୀର୍ବାଦରୁ ନର୍ମାଲ ଡେଲିଭରି ହେଇଛି। ମା ଆଉ ପିଲା ଦିଏ ଭଲ ଅଛନ୍ତି। ଦୟା ଆଉ ଆଶୀର୍ବାଦରୁ ଆମର ଏ ଛୋଟ ସଂସାରଟି ବେଶ ହସଖୁସିରେ ଚାଲିଛି। ହେଲେ ମୋ ମନରେ ସବୁବେଳେ ଗୋଟିଏ ଭୟ, ମୋ ସ୍ୱାମୀ ଯେମିତି ଆପଣଙ୍କୁ ଘୃଣା କରୁଛନ୍ତି, ଆପଣଙ୍କ କଥା ସେ ଯେମିତି ନ ଜାଣନ୍ତୁ। ସୀତା, ମୁଁ ଅମର କହୁଛି। ଦିନ ଯାକ ଖବର ପଠେଇଛନ୍ତି ପୁଅକୁ ନେଇକି ଆଜି ଆମକୁ ଗାଁକୁ ଯିବାକୁ ପଡିବ। ଆଜି କିନ୍ତୁ କାହିଁକି? କଥା କ'ଣ କି, କାଲି ଆମ ପୁଅର ଖିରିଚଟା, ଆଉ ଦିନ ଯାକ ଖବର ପଠେଇଛନ୍ତି ଖିରିଚଟା ଗାଁରେ କରିବା ପାଇଁ, ତେଣୁ ଆଜିଠୁ ଆମକୁ ଗାଁକୁ ଯିବାକୁ ପଡିବ। ଇଏ ତ ଭଲ କଥା, ତାହେଲେ କେତେବେଳେ ଯିବା? ତମେ ବର୍ତ୍ତମାନ ରେଡି ହେଇଯାଅ, ମୁଁ ଘଣ୍ଟକ ଭିତରେ ଫ୍ୟାକ୍ଟ୍ରିର କାମ ସାରି ଘରେ ଯାଇ ପହଞ୍ଚି, ତାପରେ ବାହାରିବା। ଓକେ, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇଯାଉଛି। ତମେମାନେ ଠିକ୍ ଦେଖିଛ, ସୀତା ସାପକୁ କ୍ଷୀର ପିଆଉଥିଲା ଆଉ ପୂଜା କରୁଥିଲା। ହଁ ବସ୍, ମୁଁ ଆଜି ନିଜ ଆଖିରେ ଦେଖିଛି। ଖାଲି ସେତିକି ନୁହେଁ, ସୀତା ସାପକୁ କହୁଥିଲା ତାର ଭୟ ହଉଛି, ଅମର ସାପ ଜାତିକୁ ଯେମିତି ଘୃଣା କରୁଛି ସେ ଯେମିତି ତାର ସାପକୁ ପୂଜା କରିବା କଥା ନ ଜାଣ। ପାଗ ଭଲ ଅଛି, ଆଜିଠୁ ତାହେଲେ ଅସଲ ଖେଳ ଆରମ୍ଭ ହବ, ଆଉ ଆମେମାନେ ସେ ଖେଳରୁ ନିଜର ଫାଇଦା ଉଠେଇବା। ରାଇଟ, ଏକଦମ ଠିକ କହିଛନ୍ତି ମାଲିକ। ସୀମା, ଶୀଘ୍ର ଏ ଖବରଟା ଯେମିତି ଅମର କାନରେ ପହଞ୍ଚିବ ସେଇ ଦାୟିତ୍ୱ ତମ ଦୁଇ ଜଣଙ୍କର। ଓକେ ବଏ। ସାର୍, ସାର ଗୋଟେ ଜରୁରୀ କଥା ଥିଲା। ସାର କ'ଣ କୁହ। ନାଇଁ ସାର୍, ସେ କଥାଟା ଏମିତି ଖୋଲାଖୋଲି ଭାବରେ ଆଲୋଚନା କରିହେବନି। ଠିକ୍ ଅଛି, ତାହେଲେ ଭିତରକୁ ଚାଲ। ନାଇଁ ସାର, କଥାଟା ଭିତରେ ମଧ୍ୟ ଆଲୋଚନା କରିହେବ ନାହିଁ। ଆଶ୍ଚର୍ଯ୍ୟ,
କଣ ଏମିତି କଥା? କଥାଟା ସେମିତି ଗୋପନୀୟ ବୋଲି ଆମେ ବାହାରେ କୌଣସି ଜାଗାରେ ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛୁ। ଠିକ ଅଛି, ଏବେ ତମ ପାଖରେ ସମୟ ନାହିଁ, ମୁଁ ସୀତା ଓ ପୁଅକୁ ଧରି ଗାଁକୁ ବାହାରୁଛି। ତମେ ଗୋଟେ କାମ କର, ମୁଁ ଆର ଗାଡ଼ି ନେଇ ମୋ ପଛେ ପଛେ ଆସ, ସେଇଠି ବସି କଥାବାର୍ତ୍ତା ହେବା। ଠିକ ଅଛି ସାର। ତାରେ ସୁବିଧା ଦେଖି ଅମରକୁ ଏକୁଟିଆ ନେଇ ତା କାନରେ ଏ କଥାଟା ପକେଇ ଦବାକୁ ପଡିବ। ହଁ ମାମୁଁ। ଡ୍ରାଇଭର ବାବୁ, ଡିକିଟା ଖୋଲ। ହଁ ଖୋଲୁଛି। ତମେମାନେ ମୋ ଆର ଗାଡି ଧରି ମୋ ପଛେ ପଛେ ଗାଁକୁ ଆସ। ପ୍ରେମ, ତୁ ଜମା ବ୍ୟସ୍ତନି, ମୁଁ ଗାଁରେ ପହଞ୍ଚି ହରିମୋ ସାଙ୍ଗେ କଥାବାର୍ତ୍ତା କରି ତୋ ବାହାଘର ଫାଇନାଲ କରି ଆସିବି। ବଡ଼ ହେଇଗଲେ ତ ଆଉ ଢିଲା ରହିବା ଜମା ଠିକ ହବ ନାହିଁ। ଆଗ ମୁଁ ନାତି ଛୁଆକୁ କ୍ଷୀରି ଚଟେଇବି। ନିଅ ବାପା ନିଅ। ନେ ମା, ତୁ କ୍ଷୀରି ଚଟେଇ ଦେ। ହଁ ହଁ ସୀମା, କୋଉ କଥା କହିବା ପରା କହୁଥିଲ? ଆପଣଙ୍କ ଅଜାଣତରେ ସବୁ ସୋମବାର ଦିନ ଆପଣଙ୍କ ଘର ଭିତରକୁ ଗୋଟେ ଭୟଙ୍କର ସାପ ଆସି କ୍ଷୀର ପିଉଛି। ସାପ ଆସି କ୍ଷୀର ପିଉଛି? କଣ ତୁମେ କହିବାକୁ ଚାହୁଁ? କଥାଟା ଅପ୍ରିୟ ହେଲେ ବି ସତ ସାର୍। ପ୍ରତାପ ବାବୁ। ହଁ ସାର୍, ମୁଁ ମଧ୍ୟ ମୋ ନିଜ ଆଖିରେ ଦେଖିଛି। ଆଉ ଯିଏ ସବୁଦିନ ସାପକୁ ନିଜ ହାତରେ କ୍ଷୀର ପିଆନ୍ତି ସେ ଭଲ ଭାବରେ ଜାଣିଛନ୍ତି ଯେ ସାପ ଆପଣଙ୍କ ଶତ୍ରୁ ଆଉ ସାପକୁ ଆପଣ ଘୃଣା କରନ୍ତି ବୋଲି। କିଏ ସିଏ? କାହାର ଏତେ ସାହସ? ଶୀଘ୍ର କୁହ, କିଏ ମୋ ଘରେ ସାପ କ୍ଷୀର ପିଉଛି? ସୀତା ମ୍ୟାଡମ୍, ସୀମା, ମୁଁ ଜାଣେ ଆପଣ ମୋ କଥା ଶୁଣି ହଠାତ୍ ବିଶ୍ୱାସ କରିବେନି, କିନ୍ତୁ ଆପଣ ଯଦି ଆମ କଥାକୁ ବିଶ୍ୱାସ କରି ଧୈର୍ଯ୍ୟର ସହିତ ଅପେକ୍ଷା କରିବେ ଆମେ ଆପଣଙ୍କୁ ପ୍ରମାଣ ସହିତ ଦେଖେଇଦେବୁ। ନା, ମିଛ, ସବୁ ମିଛ। ମୁଁ ତମ କଥାକୁ ବିଶ୍ୱାସ କରେ ନା କି ତୁମର କୌଣସି କଥା ଶୁଣିବାକୁ ଚାହେଁ ନା। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ମୋରି ଖାଇ ମୋରି ଆଗରେ ମୋ ସ୍ତ୍ରୀ ନାଁରେ କହିବାକୁ ତୁମର ସାହସ ହେଲା କେମିତି? କିନ୍ତୁ ସାର୍, କିନ୍ତୁ ଫିନ୍ତୁ ମୁଁ କିଛି ଶୁଣିବାକୁ ଚାହେଁ ନା। କେବଳ ସୀତା ନାଁରେ ମିଛ କହି ତାକୁ ବଦନାମ କରି ମୋଠୁ ତାକୁ ଅଲଗା କରିଦେବା ପାଇଁ ଏ ତମମାନଙ୍କ ଗୋଟେ ହୀନ ଚକ୍ରାନ୍ତ। ସାର୍, ଆପଣ ଆମକୁ ଭୁଲ ନ ବୁଝି ଆମ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ନା, ତମମାନେ ହେଉଛ ନିମ ଖରାପ ବେଇମାନ। ନିଜେ ଗୋଟେ ଗୋଟେ ସାପ ଆଜି ଯାଏ ତମମାନଙ୍କୁ ମୁଁ ଦୁଧ ପିଇ ପଶି ଆସିଥିଲି, ହେଲେ ଆଉ ନୁହେଁ। ଆଜି ତମମାନେ ଚାକିରି ଛାଡ଼ି ବାହାରି ଯାଅ। କୌଣସି କଥା ନ ଜାଣନ୍ତି ନା, ସେ କିଛି ଜାଣିପାରିବନି। କାଲି ହଉଛି ସୋମବାର, କାଲି ଆପଣ ନିଶ୍ଚୟ ଦେଖିପାରିବେ। ତମେ ସାପକୁ ପୂଜା କରୁଛ? କୁଆଡ଼େ ଗଲା ମୋ ବନ୍ଧୁ? ତମେ ତାକୁ ମାରିପାରିବନି, ମୁଁ ତମକୁ ମାରିବାକୁ ଦେବିନି। ଯଦି ଭଲ ଦଶା ଅଛି ତମ ସାମ୍ନାରେ ହଟି ଯାକ ହଉଛି, ହଟିବିନି, ନହେଲେ ମୁଁ ଗୁଳି କରିଦେବି। ମାର, ମୁଁ ମରିବି ପଛେ ଘୁଞ୍ଚିବିନି। ସୀତା, ତମେ ଭଲ ଭାବରେ ଜାଣ ସାପ ମୋର ଶତ୍ରୁ, ମୁଁ ସାପକୁ ଘୃଣା କରେ। ଏକଥା ଜାଣିବି ମୋରି ଘରେ ତାକୁ କ୍ଷୀର ପିଏ ପଶି ଆସିଛ, ଏକଥା ମୁଁ କେବେ ବି ସହ୍ୟ କରିପାରିବିନି। ମୁଁ ଆଜି ତାକୁ ଶେଷ କରିଦେବି। ତାଙ୍କୁ ମାର ନା, ତାଙ୍କୁ ମାର ନା। ହଟିଯା, ହଟିଯା କହୁଛି। ତମେ ତାଙ୍କୁ କାହିଁକି ମାରିବାକୁ ଚେଷ୍ଟା କରୁଛ? ସେ ତମର କିଏ ଦୋଷ କରିଛନ୍ତି? କାହିଁକି ସେ ତମର ଶତ୍ରୁ? ତମେ ତାକୁ କାହିଁକି ଘୃଣା କର? ଶୁଣିବ, ଶୁଣିବ ସେ କଥା। ତମେ ଯେମିତି ଆଜି ସାପକୁ ପୂଜା କରୁଛ, ମୋ ବୋଉ ବି ଦିନେ ସେମିତି ସାପକୁ ପୂଜା କରୁଥିଲା। ସାପ କ୍ଷୀର ନ ଖାଇଲା ପର୍ଯ୍ୟନ୍ତ ମୋ ବୋଉ ଅନ୍ୟ ଜଣ ସ୍ପର୍ଶ କରୁନଥିଲା, ହେଲେ ଯେତେ କ୍ଷୀର ଦେଇ ପଶିଲେ ବି ସାପ କେବେ ନିଚର ହୁଏ ନା। ସେଇ ସାପ ଯୋଗୁଁ ମୋ ବାପାର ଆଜି ମୃତ୍ୟୁ ଘଟିଛି, ସେଇ ସାପ ଯୋଗୁଁ ଆଜି ମୋ ବୋଉର ଅବସ୍ଥା। ହେଲେ ତମ ପାଇଁ ସେଇ ସାପ ଆଜି ତମ ସ୍ୱାମୀଠୁ ବଡ, ତୁମ ସିନ୍ଦୁରଠୁ ବଡ, ନିଜ ରକ୍ତର ପୁଅଠୁ ବଡ। ହଁ, ଏଇ ସାପ ପାଇଁ ତୁମେ ମୋ ସହିତ ବିଶ୍ୱାସଘାତକତା କରିଛ, ଛଳନା କରିଛ, ପ୍ରତାରଣା କରିଛ। ଆଜି ତମ ପାଖରେ ତମ ସ୍ୱାମୀ ତମ ପୁଅ ଅପେକ୍ଷା ଏଇ ସାପ ବଡ, ଆଉ ମୁହୂର୍ତ୍ତ ବି ତମ ମୁହଁ ଦେଖିବାକୁ ଚାହେଁନି। ଠିକ ଅଛି, ତମେ ତମ ସାପକୁ ପୂଜା କରି ରୁହ, ମୁଁ ମୋ ପୁଅକୁ ଧରିବାକୁ ଚାହେଁ। ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ଯୋଉ ସାପ ମୋ ବାପାକୁ ମାରିଛି, କାଲି ହୁଏ ତ ସେ ମତେ ମାରିଦେଇପାରେ, ମୋ ପୁଅକୁ ମାରିଦେଇପାରେ। ମୁଁ ମୋ ପୁଅକୁ ଧରି ଏଠୁ ଦୂରକୁ ଚାଲିବାକୁ ଚାହେଁ। ତମେ ମୋତେ ଏତେ ବଡ ଦଣ୍ଡ ଦିଅନି କି ତମେ ମୋତେ ଛାଡ଼ି ଯାଅନି।
ନିଅନି, ମୁଁ ତମ ଗୋଡ଼ ଧରୁଛି, ମୁଁ ତମ ମାନଙ୍କୁ ଛାଡି ବଞ୍ଚି ପାରିବିନି, ମରିଯିବି, ମୁଁ ମରିଯିବି। ଠିକ ଅଛି, ତାହେଲେ ନିଅ ବନ୍ଧୁ, ମୋରି ସାମ୍ନାରେ ସେ ସାପକୁ ମାରି ଶେଷ କରିଦିଅ। ନା, ମୁଁ ପାରିବିନି। ମୁଁ ଜାଣେ ତମେ ପାରିବନି, କାରଣ ଆମ ଦିଜଣଙ୍କ ଜୀବନ ଅପେକ୍ଷା ଏ ସାପର ଜୀବନ ତମ ପାଖରେ ବେଶୀ ମୂଲ୍ୟବାନ। ରଖ ଆଜ୍ଞା, ଚାପକୁ ନେଇଆ। ଆଜ୍ଞା, ଠିକ ଅଛି। ତମେ ଟିକେ ବୁଝିବାକୁ ଚେଷ୍ଟା କର, ମୁଁ ତମମାନଙ୍କୁ ଛାଡି କେମିତି ରହିବି। ରଖ पूजा सहित चलना विश्वासघातकता सत प्रभु बहु जो साप को भक्ति सहित पूजा कर क्षीर नवाक आई ए नियानगा मन कौन कि रे कांग कथ क्या कह निज कर्म को कौच बहु सांताणी थी हाथ में गोटे काम लगुन यही तो बड़ी सका रात जाए हाथ रू कम सरुनी ये मामू बाबू एत रात कड़े आई म माने ये हाँ औषध खाइबी तो से पानी दरकार थिला पानी हाँ हाँ हो मु बाबू को पाई खीर नहीं जाऊँ जी बाबू खीर रखी दे बाबू राति बहुत है फाइल कम करू निद हो जाई पारे कबाटा दे देले भल हो तो आउ दे दे जा मु दे दे हो सीतार सब चाल बुझी सीता भाज सीता जाने साप को रागे घृणा कै तथा से साप को पूजा कर मो घर साप पुरी सहित झगड़ा हुआ द्वारा साप मो रागी मत आक्रमण करने को चेस्टा कर अरे बाबा एसब तोर भूल धारणा बर आज जाए सीता भाज जहाँ भी करते तो मंगल पर प्रेम सीता भाउज सीता ठाकुराणी को भली पवित्र तू ताको मिछटार भूल बुझी त्याग करछु ताको प्रति अन्याय करछु अविचार करछु निज जीत पई गोटे निरीह मां कोळुर ता छुआ को छड़े आनिछु ताको मन राघात देछु तू गोटे अमणिस गोटे अपराधी एतिके गोटे जगा जा बाहर जा मो सामनेरु आज जाए तते संग बोली भाभी विश्वास करि आस्थिली हेले तू भी सीता भली जने विश्वासघातक जा बाहर जा मोरु तू मत धोखा दे बाहर कले भी मुझे घर छाड़ जीवन अरे ए घर तो जगन्नाथ नंदीघोष रथ सांग नंदीघोष रथर तौड़ी भर सांगे
मो संपर्क पिलाटी दिन जोड़ा तू सब भूली जाइ मुझे भूलि मोर सब टिके मन अच्छे पिलादिन बापा माँ चली गला मऊसा मौसी मत अनाथटा को ओई नहीं मोर सब अली अदली सही पु भि स्नेह श्रद्धा दे एडिटे कर सात जन्मे भी सोची पारिनी आज तो कथा मुझ घर छाड़ चल जी तू मत मारी मारी मारीदे भी मुझे घर छाड़ जीवि अरे मुझे सांग नुहे सी मिछटा को सत बोली मान नब सी सागर विपद बेले छाड़ी चल जीव थोरी मंगल भाई मु सीता भाजन पाखे कर शपथ को आज भांगा को बाध्य शपथ अरे तू जो साप कथा गाँव में जान लु से साप कथा मुझे बहुत दिन आगुरी जाने माने सी साधारण साप नुहति स्वयं नागदेवता सीता भाज सबु सोमवार पूजा करती पूजा संतुष्ट स्वयं नागदेवता दर्शन देवा आसती अरे सी तो सीता भाजों पाखे छाई भाई रही तुमको बहुत विपद उद्धार कर नुहे सब सत आज मोर भी विश्वास निश्चय किसी ना कि विपद उद्धार कर बुझीपारू तो से क्षीर खाई बिलई कहीं मला से क्षीर में विष मिशाई आू जो साप को घृणा करुचु से ही साप तेज मरण मुहर बचे कि क्षीर में विष मिशिला किए कहार एत साहस कौन तार उद्देश्य मैंने सोना ना ना बाबू मुझे कथा किसी जानी मुझे सत कह बाबू मुझे कथा किसी बुझी पारि सत कह क्षीर में विष किए मिशाई मत विश्वास कर दे बाबू ये घर मो जीवन कटे आयम कर मार कथा कभी चिंता करें तू क्षीर आना बेले तो पाखे किए थी प्रताप बाबू प्रताप बाबू प्रताप बाबू किंतु प्रताप बाबू मत मारे कहीं चक्रांत करते कौन तक उद्देश्य मामू मामू सब असुविधा मामू आम सब प्लान बेकार बचीगला मामू से कथा कहार बेल ए नुहे अमर जानपार तमें क्षीर में बेसमिश मारे चक्रांत कर मोर कहीं धारणा होप आमको मारे को निश्चय आसब तेणु आमको एवं सावधान रहा पड़ो किसी परवाह ना से सापर मुकबिला करने मो ने सदा बेले रेडी बस तो मुझे नेऊ पशिची आल पिई सदा बेले रेडी रखुची आसु आसु कौ साप आसब बाबू हाँ, बाबू आज
ଆସିଛି ଆପଣଙ୍କୁ ମାରିବା ପାଇଁ ଆପଣଙ୍କ କ୍ଷୀରରେ ବିଷ ମିଶେଇ ଦେଇଥିଲି କିନ୍ତୁ କାହିଁକି ପ୍ରେମ ବାବୁ ବଡ଼ ବାବୁ ମଲା ପରେ ମୁଁ କୁହନ୍ତି ସୀମା ବାବୁଙ୍କୁ ମାରି ତାଙ୍କର ସମସ୍ତ ଅଚଳାଚଳ ସମ୍ପତ୍ତିକୁ ହାସଲ କରିବାକୁ ଚାହୁଁଥିଲି ତାହେଲେ ତ ଏବେ ରଣଜିତ ସୀମା ବାବୁଙ୍କୁ ମଧ୍ୟ ମାରିବାକୁ ଚେଷ୍ଟା କରୁଛନ୍ତି ରଣଜିତ ଛଳନା କରି ଆମ ଘରେ ଆଶ୍ରୟ ନେଇଛି ତାମାନେ ହଁ ବାବୁ ସେଦିନ ସେଦିନ ଆପଣ ମାଇନ୍ସକୁ ଗଲାବେଳେ ସେଇ ଗୁଣ୍ଡା ଲଗେଇ ଆପଣଙ୍କୁ ମାରିବାକୁ ଚେଷ୍ଟା କରୁଥିଲା ବାବୁ ବାବୁ କୁହ ପ୍ରତାପ ବାବୁ ସୀତା ବୋମା ନିର୍ଦ୍ଦୋଷ ବାବୁ ଆମେମାନେ ଆପଣଙ୍କ ଠାରୁ ତାଙ୍କୁ ଅଲଗା କରିଦେଇଥିଲୁ ବାବୁ ମୋତେ ତାମାନେ ଏସବୁ ରଣଜିତ୍ର ଚକ୍ରାନ୍ତ ଆଉ ସେ ସୀମା ବି ତା ସାଙ୍ଗରେ ମିଶିଛି ରଣଜିତ୍ର ସବୁ ଚକ୍ରାନ୍ତ ତୋ ବାପାଙ୍କ ଆଖିରେ ଧରା ପଡ଼ିଗଲା ସେଦିନ ରଣଜିତ୍ ଆଜି ତୋର ସମସ୍ତ ଚୋରା କାରବାର ମୋ ହାତରେ ଧରା ପଡ଼ିଯାଇଛି ଏଇ ଦେଖ ତୋର ଏଇ ଲୋକ ଦିଟା ମୋ ଗୋଦାମରେ ମୋ ମାଲ ସହିତ ତୋ ଚୋରା ମାଲ ଲୁଚେଇ ରଖିଲା ବେଳେ ମୁଁ ନିଜେ ସେମାନଙ୍କୁ ଧରିଛି ପଚାର ତାଙ୍କୁ ଦାଦା ଆପଣ ଭାବିଥିଲି ତୋର ସବୁ ସମ୍ପତ୍ତି ମଦ ଆଉ ଜୁଆରେ ଉଡେଇ ଦେଲା ପରେ ତୋର ନିଜର ଭୁଲ ତୁ ବୁଝିପାରି ସେଇଥିପାଇଁ ତତେ ଦୟା ଦେଖେଇ ମୁଁ ମୋର ସମସ୍ତ ବ୍ୟବସାୟକୁ ତୋ ହାତରେ ଛାଡ଼ି ଦେଇଥିଲି ହେଲେ ହେଲେ ସେସବୁ ତୁ କଣ କଲୁ ମୋରି ଖାଇ ମୋ ସହିତ ବେଇମାନେ କଲୁ ମୋ ଗୋଦାମରେ ତୋ ଚୋରା ମାଲ ରଖି ମତେ ବଦନାମ କରିବାକୁ ଚେଷ୍ଟା କଲୁ ନା ଆଉ ନୁହେଁ ମୁଁ ଆଜି ତମେ ସମସ୍ତଙ୍କୁ ପୋଲିସରେ ଦେବି ଦାଦା ପ୍ଲିଜ ଦାଦା ମୋର ଭୁଲ ହେଇଯାଇଛି ମତେ ଏଇଥର କ୍ଷମା କରିଦିଅନ୍ତି ମୁଁ ଆଉ କେବେ ଭୁଲ କରିବିନି ମତେ ଏଇଥର ପୋଲିସରେ ନାଲିସ କରିବା ପୂର୍ବରୁ ମୁଁ ତ ଜୀବନ ପୋଲିସ କି ପୁରା କରିଦେବି ରଞ୍ଜିତ ଭଲ ଦଶ ଅଛି ତ ଏମାନଙ୍କୁ କହିଦେ ଏମାନେ ଛାଡ଼ିଦେବେ କର ଚିତ୍କାର ଆହୁରି ଜୋରରେ ଚିତ୍କାର କର କିନ୍ତୁ ତୋର ଏ ଚିତ୍କାର ଏ ଘରର ଚାରି କାନ୍ଥରେ ବାଡ଼େଇ ତୋ ପାଖକୁ ଫେରି ଆସିବା ଛଡ଼ା ମୋ ଛାଇ ସୁଦ୍ଧା ହଲେଇ ପାରିବନି ମିଷ୍ଟର ଅଜୟ ପଟ୍ଟନାୟକ ପ୍ରତାପ ବସ୍ ମତେ ସେ ସାପ ଘରର ଲୋଡ୍ ହେଇଥିବା ଇଞ୍ଜେକ୍ସନଟା ଦେଇଦିଅ ତ କେଶବ ଏଇ ନିଅନ୍ତୁ ବସ୍ No!
ये तो सब देखी ना जीवा उचित नुह प्रताप ये आगु आ मार कौन ता स्वामी अवस्था देखी ये तो आपे आपे मुख पलटी गला जहा देखी चु जदि इशारा रे भी कह घरे प्रकाश करने को चेष्टा करो ताहले तो पुअर अवस्था ठीक यारी भले हम बुझल इतर मोर असल खेल आरंभ हेला ठू समस्ते जानले तो बापा को साप मारी मु पंगु आउ अथर्व है सबु देखी सबु जानी मध्य किछि करिबारे उपाय मोर नथिला हेले मा मु से रणजित को छाड़ी नहीं मु ताकु खतम कर देबी हेलो तो पुओ मुन्ना वर्तमान मो कब्जा रे जदि तो मुन्ना को तो फेरी पाइबा को चाहो ताले 25 लाख टंका धरी मो कहिबा जगह को तते आसीबा को पड़िबो हो सुन मो लोक तो घर सामने रे अपेक्षा करिसंती तो 25 लाख टंका ने गाड़ी पक्को आसीले तते से माने ठिकाना जगह रे पहुंचे देबे रणजीत हाय ओ केच्चे सुनिबेनी आओ सुन पुलिस को खबर देले तते तो पुअर हेड बॉडी मिलिबो ठीक अछि आई एम कमिंग आगे हाउस फुल जे नै 5300 टका टोटल सेल चलो बंद कर दे जीवा आगे कुआरे जाई पारिबो नि ओ लोक माने सिनेमा हॉल को चारि आडू जगी चंती हम सिनेमा हॉल वर्तमान मो कब्जा रे ओय ता फिल्म स्टार्ट करबो जा छोड़ ओ न कहिला पर्यंत फिल्म चालू रहिबो जा जा ओय एसी होशियारी देखेबो तो जा अजोन ओ न कहिबा पर्यंत ओइठी बसिक रहिबो अबे बस रागा यस बॉस तू यहाँ को जगी के रहिबो ओके बॉस वर्तमान अमर टंका नहीं एठी के आसतबो से समय पर्यंत हम एठी बसी पिक्चर देखिबा लेट अस एंजॉय द फिल्म अबे चुप पिक्चर देख टंका आनी जो टंका आनी छी हेले मते कहो मो पुओ काई रिलैक्स इतरे अछि गो को पाइबा कोले तो ताको टंका दबा को पड़िबो एक्टे ए ने पाको बोलो छी ए अमर तू कोन मते एते बोक्का भाभी छु टंकाटा पाई सरला परे मो तो पुओ को छाड़ देबी नो पाल मिली गला तो बोपा आसला तो ते बचे सीएटू बचिक गले तो चुपे पिक्चर देख पिक्चर हाय
सीता भाउज को ठीक चिन्हलु तो साप तोर शत्रु नुहति परम तोर रक्षा करता हो मां आज मोर फूल मु पुछि पर छी हेले नागदेवता नागदेवता कहते सुन से निश्चय सीता भाउज को पाखु जाइथिले तू सीता को भूल बुझी ता प्रति बड़ा अन्याय करिछु हां मते सीता पाखु जीवा को पड़िबो भूल अछि बुझि परछि मु तम प्रति बहुत अभिचार करै छी प्रकृत रे साप मो बापा को मारि नथिला रणजीत मारि थिला आज नागदेवता मो आखि खोल दे छथि हेले नागदेवता कहांति सीता मु मते आज छु तम सहित नागदेवता को पूजा करबी चल तेरे घर को जीवा कौन घर को बे मो घर टा बसी नै से व्यवस्था टिक करू ना एपे आ हरिमोसन को पाकु जाई कांचन प्रेम रे भागटा
ଯେମିତି ହେଲେ ଠିକ କରିବାକୁ ପଡିବ। ବାହାଘର ଠିକ କରିବା କଣ? ବାହାଘର କରି ବୋହୁକୁ ସାଙ୍ଗରେ ନେଇ ଘରକୁ ଯିବା ନା? ଏ ଅଜା ବଡ଼ ହେଲେ ଭାରି ଦୁଷ୍ଟ ହବ।